हरे कृष्ण प्रभु। दास्य भाव कर्मी मानक मतरे कर्मफल अर्पण दास्य भाव अटे, किंतु श्रील रूप गोस्वामी भाई वैष्णव आचार्य मतरे भगवान कौन प्रकार सेवार सतत निजुक्ति को दास्य भाव कह आगे पढ़ु हाँ आगे पढ़ो। स्कंद पुराण कहुच कर्मकांड पद्धति में संश्लिष्ट चारि प्रकार सामाजिक धर्म चारि प्रकार आध्यात्मिक जीवन जापन करुवा व्यक्तिगण भक्त अटंती, किंतु जितेबाला भक्तगण भगवान को प्रत्यक्ष सेवार अर्पण वास्तव क्षेत्र में निजुक्त हुंती सेतेबाला से भागवत बा शुद्ध भक्त बोली कह जाए। सकाम कर्मरे बा सामाजिक आध्यात्मिक जीवन रो चारि प्रकार वर्णाश्रम धर्मर निर्धारित कर्तव्य रे निजुक्त व्यक्तिगण शुद्ध भक्त नुहन्ति, तथापि कर्मफल भगवान को अर्पण करथुवा कारणरो सेमाने भक्त अटन्ति जहांकर ठीक अछि एपरि प्रभु, कोनो। ठीक अछि। कल्याण सखी माता जी तापरे पढ़ंत। जहांकर एपरि कोनोसी आकांक्षा न थाई भगवानक प्रति प्रेमपूर्ण स्वतःस्फूर्त भावे कार्य करथुबा व्यक्तिंको शुद्ध भक्त भावरे ग्रहण करा जिवो। भौतिक जगतर संस्पर्शरे आसीथिबा बद्ध जीवगण अल्पे बहुते भूत प्रकृति उपरे आधिपत्य विस्तार करिबाको इच्छा करंदे। वर्णाश्रम धर्म पद्धति एवं एही पद्धति अनुसारे निर्धारित कर्तव्य एपरि भावरे स्थिरीकृत होइछि जे बद्ध जीव तार निश्चय इंद्रिय तृप्ति इच्छा करि अनुसारे भौतिक जगत को उपभोग करिपारे एवं तत् संगे संगे आध्यात्मिक उपलब्धि को क्रमशः उन्नीत होइपारे। वर्णाश्रम धर्मर एही सब निर्धारित कर्तव्य मध्यरे अनेक कार्य रहिछि जहाँ कृष्ण भक्तिर अंतर्गत। सेही गृहस्थ भक्तगण वैदिक कर्मकांडर निर्धारित कार्य एवं प्रेमपूर्ण सेवार निर्धारित कर्तव्य एक संगरे संपादन करिथांती, कारण उभय कार्य कृष्णक संतोष विधान निमित्त उद्दिष्ट। जेतेबेले गृहस्थ भक्तगण कौनसी वैदिक कर्मकांड संपादन करंती सेतेबेले सेमाने कृष्णक संतोष पाई ताहा करंती। पूर्वरु कुहाजाइछि परम पुरुष भगवानंकर संतोष विधान करुथुबा जेकोणसी कार्य प्रेमपूर्ण सेवा अटे। बहुत सुंदर। तबे मैंने भगवत भक्तिर विभिन्न रूप हिसाब से आम दास्य भक्तिर कथा श्रवण करछे। दास्य भक्तिर अर्थात होची कर्मफल भगवान को अर्पण करिवा। आम मैंने आपण को पूर्व क्लास रे कहिचे जे किभली जने गृहस्थ व्यक्ति जने विरक्त व्यक्ति जे तार संपूर्ण जीवन को भगवान को सेवार निजुक्त करिथाय सी जीवन रे जो गति को लाभ करे जो फल को लाभ करे जने घरे रही कि से फल को लाभ कर पारियो कि कहि पारियो के परी अनेक क्लास रे चर्चा कर गोटे बहुत सरल कथा कहितले आपण मन को कहार मन अच्छे ଦେଖନ୍ତୁ ମୁଁ ଆପଣ ମାନେ ଆମେ ବହୁତ ଦିନ ପରେ ଆଜି ଦେଖା ହେଇଛେ ଏବଂ ଆଜି ବହୁତ ବଡ ଯାହା କୁହନ୍ତି ଖୁସିର ଦିନ। ଆଚ୍ଛା ଶୁଭାଙ୍ଗୀ ଦେବୀ ଦାସୀ ମାତାଜୀ କୁହନ୍ତୁ। ଶୁଭାଙ୍ଗୀ ମାତା କୁହନ୍ତୁ, ମାତାଜୀ ଆପଣ ଅନମ୍ୟୁଟ୍ କର। ହଁ କେମିତି ଅଳ୍ପ ସମୟ ପାଇଁ ହେଲେ ସ୍ୱଳ୍ପ ଶୂନ୍ୟପୂର୍ଣ୍ଣ ହେବା ଦରକାର, ଶୁଚିପୂର୍ଣ୍ଣ ହେବା ଦରକାର, ଭଗବାନଙ୍କର ମହିମା ଗାନ କରିବା ଦରକାର, ଆଉ ଭଗବାନଙ୍କ ପାଖରେ ଆମେ ବୈଷ୍ଣବମାନଙ୍କ ସେବା କରିବା ଦରକାର। ନାଇଁ ମାତାଜୀ, ମୁଁ ଆପଣଙ୍କୁ ଗୋଟିଏ ମନ୍ତ୍ର କହିଥିଲି ଯୋଉ ମନ୍ତ୍ର ଦ୍ଵାରା ଜଣେ ବିରକ୍ତ ଯୋଉ ଗତିକୁ ଲାଭ କରେ ଜଣେ ଘରେ ରହିକି ମଧ୍ୟ ସେଇ ସ୍ଥିତିକୁ ପ୍ରାପ୍ତ କରିପାରିବ। ଆପଣଙ୍କୁ ଏକ୍ଜାକ୍ଟଲି ସେଇ ଶ୍ଳୋକଟିକୁ କହିବାକୁ ପଡ଼ିବ। ମୁଁ ଆପଣଙ୍କୁ ପ୍ରଥମ ଦିନ ଭକ୍ତି ରସାମୃତ ସିନ୍ଦୁର କ୍ଲାସରେ କହିଥିଲି ଭକ୍ତି ରସାମୃତ ସିନ୍ଧୁ ଏକ୍ସାମରେ ପାସ୍ କରିବା ବହୁତ କଷ୍ଟ, କାରଣ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ସମାନ ଭଳି ଲାଗିବ, ସମାନ ସମାନ ଉତ୍ତର, କିନ୍ତୁ ଆପଣଙ୍କୁ ଟେକ୍ନିକାଲି ଟର୍ମ ଗୁଡାକୁ ମନେ ରଖିବାକୁ ପଡ଼ିବ।
ତେବେ ମୁଁ ଆପଣଙ୍କୁ କହିଥିଲି ଶ୍ରୀମଦ୍ ଭାଗବତମରେ ଶ୍ରୀ ବ୍ୟାସଦେବ ଗୋଟେ ବହୁତ ସୁନ୍ଦର ମନ୍ତ୍ର କହିଛନ୍ତି, ଯଦି ଗୃହସ୍ଥ ବ୍ୟକ୍ତି ଏହି ମନ୍ତ୍ରକୁ ପ୍ରତିଦିନ ଉଚ୍ଚାରଣ କରେ ତାହେଲେ ସିଏ କ'ଣ ହବ ନା ଶୁଦ୍ଧ ଭକ୍ତିର ଫଳ ଲାଭ କରିବ, ବିରକ୍ତ ମାନେ ଯୋଉ ଗତି ଲାଭ କରନ୍ତି ସେମାନେ ମଧ୍ୟ ଘରେ ରହି ସେ ସ୍ଥିତିକୁ ପ୍ରାପ୍ତ କରିବେ। ସେ ମନ୍ତ୍ରଟି ହେଉଛି କାୟେନ ବାଚା ମନୁଷ୍ୟ ଇନ୍ଦ୍ରିୟ ବା ବୁଦ୍ଧ୍ୟାତ୍ମନା ବା ଅନୁସୃତ ସ୍ୱଭାବା କରୋମି ଯତ୍ ଯତ୍ ସକଲଂ ପରସ୍ମେ ନାରାୟଣା ଇତି ନାରାୟଣ ସମର୍ପିତ। ଏଟା କହିବା ଦ୍ୱାରା ବ୍ୟକ୍ତି ତାର ପ୍ରତ୍ୟେକଟି ଚାକିରି ତାର ବିଜନେସ ବା ଯାହା କିଛି ଯେକୌଣସି କାର୍ଯ୍ୟରେ ସେ ନିଯୁକ୍ତ ଅଛି, ଦେଖନ୍ତୁ କେହି ଖରାପ ଭାବିବେନି, ଜଣେ ଟିଚର ହିସାବରେ ମୁଁ ଆପଣମାନଙ୍କୁ କହିବାର ମୋର ଅଧିକାର ଅଛି, କ୍ଲାସରେ ବଡ଼ ଗମ୍ଭୀର ହେଇକି ଶୁଣିବା ଦରକାର। ଆଉ ଯେଉଁମାନେ ପ୍ରକୃତରେ ଭଲ ଷ୍ଟୁଡେଣ୍ଟ ସେମାନେ କ'ଣ ହେବା ଦରକାର, ରହସ୍ୟକୁ ହୃଦୟରେ ରଖି ନେବା ଦରକାର। ବହୁତ ଗମ୍ଭୀର ହେଇକି ଯଦି ଆଧ୍ୟାତ୍ମିକ ଜୀବନରେ ଆମେ ଗମ୍ଭୀର ନ ହେଇପାରିବା ତାହେଲେ ଆମେ ଭଗବତ ଭକ୍ତିକୁ ବୁଝି ହିଁ ପାରିବା, ଆଚରଣ କରିବା ତ ବହୁତ ଅଲଗା କଥା। ପ୍ରଥମେ କନସେପ୍ଟଟା ବୁଝିଲେ ସିନା ଆମେ ଜୀବନରେ ଆଚରଣ କରିପାରିବା। ଅନେକ ଲୋକ ଇସ୍କନକୁ ଆସନ୍ତି, ପ୍ରଭୁପାଦ କହିଛନ୍ତି ଆମର ଏଇ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ଆନ୍ଦୋଳନ ଲୋକମାନଙ୍କୁ ସାଧାରଣ ଲୋକମାନଙ୍କୁ ସ୍ୱୀକୃତି ଦେବା ନିମିତ୍ତ ଏଇ ଅନୁଷ୍ଠାନ ହେଇଛି, କିନ୍ତୁ ଯଦି ଜଣେ ଏଥିରେ ଗମ୍ଭୀର ହୁଏ ସେ ଭଗବାନ କୃଷ୍ଣଙ୍କୁ ପାଇପାରିବେ। ବୟସ ଦିନକୁ ଦିନ ଅତିବାହିତ ହେଇ ଚାଲିଛି, ଯଦି ଆମେ ଗମ୍ଭୀର ନ ହବା ଆମେ ଆଧ୍ୟାତ୍ମିକ ଜୀବନକୁ ହିଁ ବୁଝିପାରିବା। ଏଠି ଅନେକ ଯାହା କହନ୍ତି ସଂକୀର୍ଣ୍ଣ ଧାରାର ଲୋକଙ୍କ ସହିତ ମିଶି ଆମେ ଆମର ଜୀବନକୁ ବହୁ ମୂଲ୍ୟବାନ ଜୀବନକୁ ନଷ୍ଟ କରିଦେଉ। ତେଣୁ କ୍ଲାସ ହେଉଛି ଗୋଟେ ଏଭଳି ମାଧ୍ୟମ ଯେଉଁଥିରେ କି ଆମେ ଏଇ ରହସ୍ୟକୁ ଜାଣିପାରିବା। ଆଉ ବୁଦ୍ଧିମାନ ବ୍ୟକ୍ତି କିଭଳି ହେବା ଦରକାର ନା ଶ୍ରୀ ଗଣେଶଙ୍କ ଭଳି ହେବା ଦରକାର। ମୁଁ ଅନେକ ଥର ଆପଣମାନଙ୍କୁ କୁହେ ଆମ ପାଖରେ ସମୟ ନାହିଁ ଅନେକ ଶାସ୍ତ୍ର ପଢିବା ସ୍ୱାଧ୍ୟାୟ କରିବା, ତେଣୁ କଥା ଶୁଣିକି କଥାରେ ଯୋଉଟା ଗୁରୁତ୍ୱପୂର୍ଣ୍ଣ ବିଷୟ ତାକୁ ନୋଟ କରିବା ଦରକାର, କାରଣ ଆମେ ଭୁଲିଯିବାର ଅଭ୍ୟାସ ଅଛି। ଆପଣମାନେ ଏତେ ଶୀଘ୍ର ଭୁଲିଯିବେ ମାନେ କ୍ଲାସ ସରିନି ହିଁ ଆପଣମାନେ ଭୁଲିଗଲେ ତାହେଲେ କେମିତି ଭକ୍ତି ଶାସ୍ତ୍ରୀ କୋର୍ସ ଯେତେବେଳେ ସାର୍ଟିଫିକେଟ ନେବେ ସେତେବେଳେ ତ ଆପଣ ବ୍ରାହ୍ମଣ ହେଇଯିବେ, କିନ୍ତୁ ପଚାରିଲା ବେଳକୁ ଯଦି ମନେ ନଥିବ ମନ୍ତ୍ର ଶ୍ଳୋକ ମନେ ନାହିଁ କି ବିଷୟ ଯଦି ଉପସ୍ଥାପନ ନ କରିପାରିଲେ ତାହେଲେ ଏଟା ଗୁରୁଙ୍କୁ ନିନ୍ଦା ହବ। ତେବେ ଯାହା ହଉ ଆପଣ ମାନେ ବଡ ଗମ୍ଭୀରତାର ସହିତ ଏହାକୁ ଶୁଣିବେ ଏବଂ ଭଗବାନଙ୍କୁ ପ୍ରାର୍ଥନା କରିବେ, ରୂପ ଗୋସ୍ୱାମୀଙ୍କୁ ପ୍ରାର୍ଥନା କରିବେ ମନେ ରଖିବା ପାଇଁ, କାରଣ ଏଇ ଗ୍ରନ୍ଥ ରୂପ ଗୋସ୍ୱାମୀ ପ୍ରତ୍ୟେକ ଭକ୍ତଙ୍କ ପାଇଁ ଲେଖିଥିଲେ। ପ୍ରତି ସମ୍ପ୍ରଦାୟରେ ଏଇ ଗ୍ରନ୍ଥର ବଡ ଗୌରବର ସହିତ ଏଇ ଗ୍ରନ୍ଥକୁ ସେମାନେ ଜୀବନରେ ଅଙ୍ଗୀକାର କରନ୍ତି, କାରଣ ଭକ୍ତିର ସାମନ୍ତ ସିନ୍ଧୁ ଗ୍ରନ୍ଥ ସ୍ୱାଧ୍ୟାୟ ଯଦି ଜଣେ ନ କରେ ସେ ଭକ୍ତିର ପ୍ରକୃତ ପରିଭାଷାକୁ ବୁଝିପାରିବ ନାହିଁ। ଏଇ ଗ୍ରନ୍ଥରେ 2,129 ଶ୍ଲୋକ ରହିଛି, ଆଗାମୀକାଲି ଠୁ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ମୁଁ ଆପଣମାନଙ୍କୁ ଆଗାମୀକାଲି ଠୁ ଇନଫରମେସନ ଦେଇଦେବି। ଏବେ ଲଗାତାର କ୍ଲାସ ହବ, ଆପଣଙ୍କୁ ଛୁଟି ମିଳିବନି ଏବଂ ଆପଣମାନଙ୍କର ଆଉ ଅଳ୍ପ ଦିନ ଭିତରେ 2-3 ଦିନ ଭିତରେ ଆପଣଙ୍କର ଏ କୋର୍ସ ସରିଯିବ ଏବଂ ଆପଣମାନେ ସମସ୍ତେ ବର୍ତ୍ତମାନ ଭକ୍ତି ଶାସ୍ତ୍ରୀ ର ଏଟା ତ ଲାଷ୍ଟ ବହି ଏବଂ ଆପଣମାନେ ସମସ୍ତେ ଭକ୍ତି ଶାସ୍ତ୍ରୀ ହେଇଗଲେ, ବିଦ୍ୱାନ ହେଇଗଲେ ଏବଂ କିନ୍ତୁ ଏଇ ସାର୍ଟିଫିକେଟ୍ ନେଲା ପରେ ଆପଣଙ୍କ ଠୁ ଆଶା କରାଯିବ ଯେ ଆପଣ ଆଗ ଅପେକ୍ଷା ଭକ୍ତିରେ ଅଗ୍ରଗତି ନିଶ୍ଚିତ ଭାବରେ କରିଥିବେ। ଆପଣ କେତେ ଜଣ ଭାବୁଛନ୍ତି ଏଇ କୋର୍ସ କଲା ପରେ ଆପଣଙ୍କର ଭକ୍ତିରେ ଅଗ୍ରଗତି ହେଇଛି? ହ୍ୟାଣ୍ଡ ରେଜ୍ କଲେ କ୍ଲାସ ଆଟେଣ୍ଡ କରିବା ଫଳରେ କିଛି ମାତ୍ରାରେ ଗୋଟିଏ ଗୁଣ ବି ଆପଣଙ୍କର ଭକ୍ତିରେ ଆପଣ ଆଗେଇଛନ୍ତି ତାହେଲେ ଆପଣଙ୍କର ଏଇ ପରିଶ୍ରମ ଏଇ କ୍ଲାସ ସଫଳ ହବ। ତେଣୁ ଦେଖନ୍ତୁ ଜଣେ ଯେତେବେଳେ ଗମ୍ଭୀର ନ ହୁଏ ସେତେ ପର୍ଯ୍ୟନ୍ତ କେତେ ଜଣ ତ ଦୀକ୍ଷା ବି ନେଇଛନ୍ତି, ମୁଁ ଦେଖିଥିଲି ବୃନ୍ଦାବନରେ କେତେ ଜଣ ଭକ୍ତଙ୍କୁ ବୃନ୍ଦାବନରେ ମୁଁ ଭେଟିଥିଲି। ତେଣୁ ମୁଁ ଆଶା କରୁଛି ଯେ ନିଶ୍ଚିତ ଭାବରେ ଆପଣମାନେ ଭକ୍ତିରେ ଅଗ୍ରଗତି କରିଥିବେ। ତେବେ ସ୍କନ୍ଦ ପୁରାଣରେ ବର୍ଣ୍ଣନା ଅନୁସାରେ କର୍ମକାଣ୍ଡ ପଦ୍ଧତିରେ 4 ପ୍ରକାର ସାମାଜିକ ଧର୍ମ ଏବଂ 4 ପ୍ରକାର ଆଧ୍ୟାତ୍ମିକ ଜୀବନଯାପନ କରୁଥିବା ବ୍ୟକ୍ତିଗଣକୁ ଭକ୍ତ ବୋଲି କୁହାଯାଇଛି। ତେଣୁ ଯେଉଁମାନେ ବାସ୍ତବରେ ପ୍ରତ୍ୟକ୍ଷ ସେବା ଅର୍ପଣରେ ନିଯୁକ୍ତ ଥାନ୍ତି ସେମାନଙ୍କୁ ଭାଗବତ ବା ଶୁଦ୍ଧ ଭକ୍ତ ବୋଲି କୁହାଯାଏ। ଯେଉଁମାନଙ୍କର ଜୀବନରେ ଏକମାତ୍ର ଧନ୍ଦା ହେଉଛି କ'ଣ ନା ଭଗବାନଙ୍କର ସେବା, ସେମାନଙ୍କୁ ଶୁଦ୍ଧ ଭକ୍ତ ବୋଲି କୁହାଯାଏ। କିନ୍ତୁ ଆମେ ଦେଖିବା ଆମେ ତ ଦୈନନ୍ଦିନ ଜୀବନରେ ନିଯୁକ୍ତ କରୁଛେ, ସଂସାରରେ ଅଛେ, ତେଣୁ ଆମେ ବର୍ଣ୍ଣାଶ୍ରମ ଭିତରେ ଅଛେ। ଯେଉଁମାନେ କ'ଣ କରନ୍ତି ବର୍ଣ୍ଣାଶ୍ରମ ଧର୍ମ ଅନୁସାରେ ନିଜ ନିଜ କାର୍ଯ୍ୟରେ ନିଯୁକ୍ତ ଥାନ୍ତି ସେମାନେ ଶୁଦ୍ଧ ଭକ୍ତ ନୁହନ୍ତି।
ତାହେଲେ ଏଇ କଥାଟା ଶୁଣିକି ଆପଣଙ୍କ ମନରେ ବଡ ଦୁଃଖ ଆସିବ ଯେ ଆମମାନେ ଶୁଦ୍ଧ ଭକ୍ତ ନୁହେଁ, କିନ୍ତୁ ଆମମାନେ ଶୁଦ୍ଧ ଭକ୍ତି ପ୍ଲାଟଫର୍ମରେ ଅଛି, ଶୁଦ୍ଧ ଭକ୍ତି ପ୍ଲାଟଫର୍ମରେ ଅଛି। ଏଠି କୁହାହଉଛି ଯେ ତଥାପି ଯେଉଁମାନେ ନିଜର କର୍ମଫଳକୁ ଭଗବାନଙ୍କୁ ଅର୍ପଣ କରନ୍ତି ସେମାନେ ଭକ୍ତ ଅଟନ୍ତି। ଆଟଲିଷ୍ଟ ଆମେ ଭକ୍ତ ସ୍ଥିତିକୁ ତ ପଳେଇ ଆସିଲେ, ଆମେ କର୍ମଫଳ ଭଗବାନଙ୍କୁ ଦେଖନ୍ତୁ। ସବୁବେଳେ ମନେ ରଖିଥିବେ ଯେ ଏଇ ଯୋଉ କୋର୍ସ ଆପଣ କରୁଛନ୍ତି ଏହାର ପ୍ରକୃତ ଉଦ୍ଦେଶ୍ୟ କ'ଣ, ପ୍ରକୃତ ଲାଭ କ'ଣ କି କହିବାକୁ ଚାହିଁବେ ଆପଣ ମାନେ? ଯୋଉ କୋର୍ସ କେତେ ମାସ ହେଲା କରୁଛନ୍ତି ପ୍ରମୋଦାନନ୍ଦ ଗୋପାଳ ପ୍ରଭୁ, କେତେ ମାସ ହେଲା ପଢା ସରିଲାଣି? ପାଖାପାଖି 6 ମାସ ରହୁଛି, 6 ମାସ ହେବ। ହଁ, ଏ 6 ମାସର ଯୋଉ ପରିଶ୍ରମ ଆପଣ ଯୋଉ ମୂଲ୍ୟବାନ ସମୟ ଦେଲେ, ଏହାର ଉଦ୍ଦେଶ୍ୟ କ'ଣ, ପ୍ରକୃତ ଉଦ୍ଦେଶ୍ୟ କ'ଣ? ଭଗବାନଙ୍କର ନିକଟବର୍ତ୍ତୀ ହେବାକୁ ଏବଂ ଭକ୍ତି, ହଁ କୁହନ୍ତୁ। ଭକ୍ତିରେ ଅଗ୍ରଗତି କରିବା ଏବଂ ଭଗବାନ ଆପଣ କହିଲେ ଯେ ଭଗବାନଙ୍କର ନିକଟତର ହେବା, ଯେତେ ଯେତେ ଆମେ ପଢି ପଢି ଯିବା ନା ହଁ, ଭଗବାନଙ୍କ ସେ। ବହୁତ ସୁନ୍ଦର। ଆଉ କିଏ କହିବାକୁ ଚାହିଁବେ କିଛି ଭିନ୍ନ ଉତ୍ତର? ନିରୁପମା ହରେ ମାତାଜୀ, ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡୋତ୍ତମ ପ୍ରଭୁଜୀ। ଏଇ ମୁଁ ଯେତେ ଦୂର ବୁଝିଛି, ଭକ୍ତିରେ ଅଗ୍ରଗତି କରିବା ସଙ୍ଗେ ସଙ୍ଗେ ଭଗବାନଙ୍କର ନାମକୁ ପ୍ରଚାର କରି ଅନ୍ୟମାନଙ୍କୁ ବି ଏଇ ମାର୍ଗରେ ପ୍ରବର୍ତ୍ତାଇବା। ବହୁତ ସୁନ୍ଦର। ଏଟା ପ୍ରଭୁପାଦଙ୍କର ମନୋଭାବ, ବହୁତ ସୁନ୍ଦର ପଏଣ୍ଟ କୁ ଆପଣ ଧରିପାରିଛନ୍ତି। ଯେତେବେଳେ ଆପଣଙ୍କ ଭଳି ବ୍ୟକ୍ତିଙ୍କୁ ଦେଖେ ମୋ ମନରେ ବଡ ଉତ୍ସାହ ଆସେ ଯେ ବୟସ ବି ଆପଣଙ୍କ ପାଖରେ ହାର ମାନିଛି, ଆଉ ଆପଣ ଏତେ ଉତ୍ସାହର ସହିତ କ୍ଲାସ ଆଟେଣ୍ଡ କରୁଛନ୍ତି। ତେଣୁ ଆମମାନେ ସମସ୍ତେ ଜୀବନରେ କେବେ ନିରୁତ୍ସାହିତ ହେବା କଥା ନୁହେଁ। ବହୁତ ପ୍ରେରଣାଦାୟକ, ବହୁତ ସୁନ୍ଦର ଉତ୍ତର। ଆଉ କିଏ କହିବାକୁ ଚାହିଁବେ? ଆଜ୍ଞା, ପ୍ରଥମ ହଁ ହେଉଛି ପ୍ରଭୁ, ଭଗବାନଙ୍କୁ ଜାଣିବା ଏବଂ ଭଗବାନଙ୍କ ବିଷୟରେ ଜଣେଇବା, ଯୋଉଟା ମାତାଜୀ କହିଲେ, ଦାଟ ଇଜ ଦି ସାର ବହୁତ ମର୍ମ ହେଉଛି ଜିନିଷଟା, ମାନେ ନିଜ ବହୁତ ସୁନ୍ଦର। ଆଉ କି ଭିନ୍ନ କିଛି କହିବାକୁ ଚାହିଁବେ ୟା ଛଡା? ଆଉ କିଛି କାହାର ମନରେ କିଛି ଭାବନା ଆସୁଛି? ହରେ କାହିଁକି କୃଷ୍ଣ ଆମେ ଭକ୍ତି ଶାସ୍ତ୍ର, ହଁ କୁହନ୍ତୁ। ଦଣ୍ଡ ପ୍ରଣାମ। ଏତିକି ଦିନ ଭିତରେ ଭକ୍ତି ଶାସ୍ତ୍ରୀ କୋର୍ସ କରିବା ଭିତରେ ଏତିକି ଦିନ ଭିତରେ ଏଇଟା ଆଗରୁ ଯେମିତି ମାନେ ଆମେ ଗୀତା ଭାଗବତ ଯାହା ବି ପଢୁଥିଲୁ ତାକୁ ଏତେ ମୁଁ ସିରିୟସଲି ଜାଣିପାରୁନଥିଲି, ବୁଝିପାରୁନଥିଲି, ଏବେ କିଛିଟା ମୋ ଭିତରେ ପଶିଛି। ଆଉ ଏଟା ଜାଣିଲା ପରେ ଆମେ ମାନେ ଭଗବାନଙ୍କ ପ୍ରତି ଆହୁରି ଶ୍ରଦ୍ଧା ବଢ଼ିଛି, ତା ସହିତ ନିଜର ବହୁତ ବଡ ଇମ୍ପୋର୍ଟାଣ୍ଟ ମୋ ପାଇଁ ଲାଭ ହେଇଛି ଯେ ନିଜର ଆକ୍ଟିଭିଟି ଆଚରଣରେ ବହୁତଟା ପରିବର୍ତ୍ତନ ଆସିଛି, ଆଉ ପରିବାରରେ ମଧ୍ୟ ବହୁତଟା ତାର ପ୍ରଭାବ ପଡ଼ିଛି। ସେଇଟା ମାନେ ଏ ଲାଗୁଛି, ଆଉ ଭଗବାନଙ୍କର ବହୁତ ନିକଟତର ହେବା ପରି ଅନୁଭୂତି ଆସିଛି। ବହୁତ ସୁନ୍ଦର, ବହୁତ ସୁନ୍ଦର। ପ୍ରଥମେ ହେଲା ଯେ ଭକ୍ତି ଶାସ୍ତ୍ରୀର ଯୋଉଟା ପ୍ରଥମ ଦିନ ଆପଣଙ୍କୁ ଶ୍ରୀମାନ ଅମୃତେଶ ପ୍ରଭୁ କହିଥିବେ, ଭକ୍ତି ଶାସ୍ତ୍ରୀ କୋର୍ସର ଉଦ୍ଦେଶ୍ୟ ଥିଲା ପ୍ରଭୁପାଦଙ୍କୁ ଯେ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘର ସଦସ୍ୟମାନେ ଶାସ୍ତ୍ର ବିଷୟରେ ଠିକ ଭାବରେ ଜାଣିବେ, ନିଜେ ଆଜ୍ଞା ପଢିବା, ଏବଂ ଯେତେବେଳେ ଆମେ କୋର୍ସ କରୁ ସେତେବେଳେ ଆମେ ନିଜେ ସମସ୍ତଙ୍କର ଅନୁଭୂତି ଥିବ ଯେ ବାସ୍ତବରେ ଯେତେବେଳେ ସିଷ୍ଟମେଟିକଲି ଜଣେ ପଢେ ତାହା କେତେ ତଫାତ ଥାଏ। କିନ୍ତୁ ମୋର ଉଦ୍ଦେଶ୍ୟ ହେଉଛି ଆପଣମାନଙ୍କୁ କହିବା ପାଇଁ ଯେ ଏଇ ଯୋଉ କୋର୍ସ ମାଧ୍ୟମରେ ଆପଣ ମାନେ ଏଇ ଯୋଉ ବାସ୍ତବରେ ଆଧ୍ୟାତ୍ମିକ ଜୀବନର ରହସ୍ୟଟାକୁ ଆପଣ ଗ୍ରହଣ କରି ନେବା ଦରକାର। କାରଣ ପ୍ରତ୍ୟେକ ଆପଣଙ୍କ ପାଖକୁ ଭିନ୍ନ ଭିନ୍ନ ଟିଚର ମାନେ ଆସିଲେ ଏବଂ ସମସ୍ତ ଟିଚରଙ୍କର ପଢେଇବାର ଶୈଳୀ ଭିନ୍ନ ଭିନ୍ନ, କିଏ କୌଣସି ଜିନିଷକୁ ଗୁରୁତ୍ୱ ପ୍ରଦାନ କରେ, କିନ୍ତୁ ଆମେ ଜଣେ ଛାତ୍ର ବା ଛାତ୍ରୀ ହିସାବରେ ଆମେ କିଭଳି ଏଇ ଯାହା କୁହନ୍ତି ବିଦ୍ୟାକୁ ଗ୍ରହଣ କରିବା ଦରକାର। ଦେଖନ୍ତୁ ଆଧ୍ୟାତ୍ମିକ ଜୀବନ ବଡ଼ ସରଳ, ସହଜ ଆଉ ସୁଗମ। ଏଥିରେ ବହୁତ ସରଳ ଜିନିଷ ଗୁଡ଼ିକୁ କ'ଣ କରିବା ଦରକାର, ତାକୁ ନିଜ ହୃଦୟରେ ଅଙ୍ଗୀକାର କରି ନେବା ଦରକାର, ଏବଂ ତାକୁ ବାରମ୍ବାର ଅଭ୍ୟାସ କରିବା ଦରକାର। ସ୍ପିରିଚୁଆଲ ଲାଇଫରେ ନୁହେଁ ଯେ ଆମେ କିଛି ଗୋଟେ ବହୁତ ବଡ଼ ଜିନିଷ କରିବା, ବହୁତ ବଡ଼ ଯଜ୍ଞ କରିବା, ବହୁତ ଜିନିଷ ଏକାଠି କରିବା, ବହୁତ ବଡ଼ କାର୍ଯ୍ୟ କରିବା। ସ୍ପିରିଚୁଆଲ ଲାଇଫ ମିନ୍ସ କ'ଣ? ପ୍ରତିଦିନ ମଙ୍ଗଳ ଆରତି ସାରା ଜୀବନ। ଦେଖନ୍ତୁ ଶ୍ରୀଲ ଗୋପାଳ କୃଷ୍ଣ ଗୋସ୍ୱାମୀ ମହାରାଜ ଯେତେବେଳେ ଅପ୍ରଗଟ ହେଲେ, ସେ ତାର କିଛି ଦିନ ଆଗରୁ ସେ କହିଲେ ଯେ ମୁଁ ଜୀବନରେ କେବେ ମଙ୍ଗଳ ଆରତି ମିସ୍ କରିନି, କେବେ ନାହିଁ, ସାରା ଜୀବନ, ସାରା ଜୀବନ କେବେ ଇସ୍କନ ବାହାରକୁ ଯାଇନି, ପ୍ରଭୁପାଦଙ୍କର ଶିକ୍ଷାର ବିରୁଦ୍ଧ ଆଚରଣ କେବେ ମୋ ଜୀବନରେ କରିନି।
ମୃତ୍ୟୁ ବେଳକୁ ସେମାନେ କହିଲେ, ତା ପୂର୍ବରୁ ନୁହେଁ। ଆମେ ତ 2 ଦିନ ଅଭ୍ୟାସ କଲା ପରେ ଆମେ ପୁରା ଫେସବୁକ୍ ୟୁଟ୍ୟୁବରେ ପୁରା ଛାଡ଼ି ଦଉଛୁ ଆଇ ଆମ୍ ଦ ଗ୍ରେଟ। ହଁ, କିନ୍ତୁ ମୋର କହିବାର ଉଦ୍ଦେଶ୍ୟ ହେଉଛି ଛୋଟିଆ ଛୋଟିଆ ଜିନିଷ ଅଭ୍ୟାସ କରିବା ଦରକାର। ବେଳେ ବେଳେ ଲାଗେ, ଅନେକ ଲୋକମାନେ ବି କୁହନ୍ତି ଆପଣମାନଙ୍କୁ ଯେ ତୁମର ଇସ୍କନରେ ଶୁଦ୍ଧ ଭକ୍ତି ନାହିଁ, ଏଠି ବିଜନେସ ଚାଲିଛି, କେତେ କଥା ନ୍ୟୁଜ୍ ଚ୍ୟାନେଲରେ କେତେ ପ୍ରକାର ତାତ୍ସଲ୍ୟ ମାନେ କରାଯାଉଛି। କିନ୍ତୁ ଯେ ପ୍ରକୃତରେ ସିଦ୍ଧାନ୍ତକୁ ବୁଝିଯିବ ତାର ମନଟା କଣ ହବ ନା, ଭଗବାନଙ୍କ ପାଖରେ ଦୃଢ ଭାବରେ ଲାଗିବ। ସେଥିପାଇଁ କଥା ଶୁଣିବା ଦରକାର। ଅନେକ ଲୋକମାନେ ଅନେକ କାର୍ଯ୍ୟ କରି କଥା ଶୁଣନ୍ତି, ଯେମିତି ମା ମାନେ ରୋଷେଇ କରିକି କ୍ଲାସ ଆଟେଣ୍ଡ କରନ୍ତି। ଏଇଟା ତ ଅନଲାଇନ କ୍ଲାସ, ପ୍ରଥମେ ଏଇ ଅନଲାଇନ କ୍ଲାସର ବ୍ୟବସ୍ଥା ନଥିଲା। କାରଣ ଅନଲାଇନ କ୍ଲାସରେ ଅନେକ ଲୋକମାନେ କ'ଣ କରିବେ, ଯଦିଓ ଇସ୍କନର ଅନଲାଇନ କୋର୍ସରେ ଏଇଟା ମ୍ୟାଣ୍ଡେଟରୀ ଯେ ଜଣେ କ୍ୟାମେରା ଅନ୍ କରିବ, କିନ୍ତୁ ଅନେକ ଭକ୍ତମାନେ ବିଭିନ୍ନ କାରଣ, ଯଦି କିଛି ବାସ୍ତବରେ ଜଷ୍ଟିଫିକେସନ ଥାଏ, ଟ୍ରାଭେଲିଂ କରୁଛନ୍ତି ବା କୌଣସି ଦିନ ଅସୁବିଧା ଅଛି, ତାହେଲେ ସେଟା ଠିକ କଥା। ନଚେତ ପ୍ରତ୍ୟେକ ଭକ୍ତ ମ୍ୟାଣ୍ଡେଟରୀ କ୍ୟାମେରା ଅନ୍ କରିବେ, ନଚେତ କେମିତି ଜଣାପଡ଼ିବ ଯେ ଆପଣ ଏଇ କ୍ଲାସକୁ ନେଇକି ଗମ୍ଭୀର ଅଛନ୍ତି କି ନାହିଁ। ଆଉ ମନେ ରଖିଥିବେ, ଆପଣ ଯଦି ଏଇ ବିଦ୍ୟାର ମୂଲ୍ୟ ନ ଦେବେ, ବିଦ୍ୟା ଆପଣଙ୍କ ପାଖରେ କେବେ ବି ରହିବ। କେହି ଖରାପ ଭାବିନି, କାହାକୁ କଷ୍ଟ ଦେବା ପାଇଁ ମୁଁ ଏ କଥା କହୁନି। ଯଦି ଆପଣ ବିଦ୍ୟାକୁ ସମୟ ନ ଦେବେ, ବିଦ୍ୟା କେବେ ଆପଣଙ୍କ ପାଖରେ ରହିବ। ଇଏ ତ ଛୋଟିଆ, ଇଏ ଛୋଟିଆ ଜିନିଷ ନୁହେଁ। ତେଣୁ ବହୁତ ସୁନ୍ଦର ଶ୍ରୀମଦ୍ ଭାଗବତମରେ ପ୍ରହ୍ଲାଦ ମହାରାଜ ଏଇ କଥା କହିଛନ୍ତି। ମୋର ମନଗଢା କଥା ମୁଁ ଆପଣମାନଙ୍କ ଆଗରେ କହୁନି। ପ୍ରହ୍ଲାଦ ମହାରାଜ କୁହନ୍ତି, ଯେଉଁମାନେ ଆଧ୍ୟାତ୍ମିକ ଜୀବନକୁ ଆସିକି ସଦାଚାରୀ ନୁହନ୍ତି, ଯେଉଁମାନେ ଜୀବନରେ ଅଧର୍ମ ଆଚରଣ କରନ୍ତି ଆଧ୍ୟାତ୍ମିକ ପଥକୁ ଆସିକି, ମୃତ୍ୟୁ ସମୟରେ କଣ ହବ ନା, ସମସ୍ତ ସଦ୍ଗୁଣ ସେମାନଙ୍କୁ ଛାଡ଼ିକି ପଳେଇବ। କେମିତି, ସେ ଗୋଟେ ବହୁତ ସୁନ୍ଦର ଉଦାହରଣ ଦିଅନ୍ତି। ଗଛରେ 500 ପକ୍ଷୀ ବସିଛନ୍ତି, ଗୋଟିଏ ଲୋକ ଆସିଲା, ଗୋଟିଏ ତାଳି ମାରିଲା, ସବୁ ପକ୍ଷୀ ଉଡିକି ପଳେଇବେ, ଗୋଟେ ପକ୍ଷୀ ଆଉ ରହିବେ। ସେମିତି ଆମେ ଆପଣଙ୍କୁ ପ୍ରଭୁପାଦ ଗୋଟେ ଏତେ ବଡ ସୁଯୋଗ ଦେଲେ, ଆପଣ ଯୋଉଦିନ ସାର୍ଟିଫିକେଟ ନେବେ, ଆପଣ କାହାକୁ ଆମେ ବ୍ୟକ୍ତିଗତ ଭାବରେ କହୁନେ, ଆପଣ ପ୍ରଭୁପାଦଙ୍କ ଆଗରେ ମୁହଁ ଦେଖେଇ ପାରିବେ ସାର୍ଟିଫିକେଟ ନେଲା ବେଳକୁ, ଯେ ହଁ ମୁଁ ପ୍ରତିଦିନ ସିନ୍ସିୟରଲି କ୍ଲାସ ଆଟେଣ୍ଡ କରିଛି, ସିନ୍ସିୟରଲି ମୁଁ ଯାହାକୁ ଶ୍ଲୋକ କଣ୍ଠସ୍ଥ କରିକି ଦେଇଛି, ସିନ୍ସିୟରଲି ମୁଁ କ'ଣ କରିଛି ଏକ୍ଜାମ ଦେଇଛି, ଆଉ ମୁଁ ବର୍ତ୍ତମାନ ପ୍ରଭୁପାଦ ବ୍ରାହ୍ମଣ ହେଲି। କାରଣ ଇସ୍କନରେ ବର୍ତ୍ତମାନ ମ୍ୟାଣ୍ଡେଟରୀ ହେଇଗଲାଣି, ଭକ୍ତି ଶାସ୍ତ୍ରୀ କୋର୍ସ କଲା ପରେ ହିଁ ଆପଣ ବ୍ରାହ୍ମଣ ଦୀକ୍ଷା ପାଇପାରିବେ। ତ ଆପଣ ବ୍ରାହ୍ମଣ ପଦବାଚ୍ୟ କି, କାରଣ ବ୍ରାହ୍ମଣର ଗୋଟେ ଗୁଣ ହେଲା ସତ୍ୟ, ସତ୍ୟ ଉପରେ ସେ ଜୀବନକୁ ରଖିବ। ତେଣୁ ସବୁବେଳେ ପ୍ରୟାସ କରିବା ଦରକାର ଯେ ଯେତେ ଦୂର ସମ୍ଭବ, ଯଦି କୌଣସି ଦିନ କିଛି ବିଶେଷ ଅସୁବିଧା ଅଛି, ତ ଆପଣ ନିଶ୍ଚିତ ଭାବରେ ଯିଏ ଆପଣଙ୍କର ଅଥରିଟି ଅଛନ୍ତି ଏ କୋର୍ସର, ତାଙ୍କୁ ଇନଫର୍ମ କରିବେ ଯେ ଆଜି ମୁଁ କ୍ୟାମେରା ଅନ୍ କରିପାରିବିନି। କିନ୍ତୁ ଯଦି ଆପଣ କରୁନାହାନ୍ତି, ତାହେଲେ ପ୍ରକୃତରେ ଆପଣ ଜଣେ ଭକ୍ତି ଶାସ୍ତ୍ର ବିଦ୍ୟାର୍ଥୀ ନୁହନ୍ତି। ଏ ବହୁତ ଗମ୍ଭୀର ବିଷୟ, ବହୁତ ଗୁରୁ ଭକ୍ତିର ସନ୍ତ ସିନ୍ଧୁ, ବହୁତ ସବୁଠୁ ଡିଫିକଲ୍ଟ ଚାପ୍ଟର ହଉଛି ଭକ୍ତି ଶାସ୍ତ୍ରୀରେ ଭକ୍ତିର ସନ୍ତ ସିନ୍ଧୁ। ଆପଣ ଏକ୍ସାମ ଦେଖିବେ କ୍ୱେଶ୍ଚିନ୍ ପେପର କେମିତି ଆସିବ, ସବୁ କ୍ୱେଶ୍ଚିନ୍ଟା ସମାନ ଭଳି ଲାଗୁଥିବ ଉତ୍ତର, ବହୁତ ପ୍ରଭୁ କନଫ୍ୟୁଜିଂ। ଏକ୍ଜାକ୍ଟଲି ସେଇ କଥା, ମାନେ ସବୁ କ୍ୱେଶ୍ଚନ ଆପଣ ଗୋଟିଏ କଲା ସେ ଗୋଟିଏ ସେମ୍ ଆନ୍ସର ଭଳିଆ ଆପଣଙ୍କୁ ଆସୁଛି ଇଏରେ କରିକି। ତେଣୁ ବଡ ସାବଧାନ ନେଇକି ଆମେ ଏହାକୁ ନେବା ଦରକାର। ତେବେ ମୁଁ କହୁଥିଲି ଆପଣମାନଙ୍କୁ, ଯଦି ଜଣେ କର୍ମଫଳକୁ ଭଗବାନଙ୍କ ଚରଣରେ ଅର୍ପଣ କରେ, ସିଏ ମଧ୍ୟ ଭକ୍ତ। ଯେମିତି ଆମମାନେ ଆଧ୍ୟାତ୍ମିକ ଜୀବନରେ ଅଛି, ଆମର ଭାବନାଟା ଯେମିତି, ଯେମିତି ମୁଁ ଆପଣମାନଙ୍କୁ କୁହେ, ଶ୍ରୀ ଶ୍ରୀଧର ସ୍ୱାମୀ ବ୍ୟକ୍ତ କରିଛନ୍ତି, ଯାଦୃଶୀ ଭାବନା ଯସ୍ୟ ସିଦ୍ଧିମ୍ ଲଭେ ତାଦୃଶୀ। ଯାହାର ଭଗବାନଙ୍କୁ ନେଇକି ଭାବନା ଯେଭଳି, ସିଏ କ'ଣ କରିବେ, ସେଭଳି ଫଳ ଲାଭ କରିବେ। ତେଣୁ ଆମମାନେ ଜଣେ ସାଧାରଣ ଲୋକ ବି ଚାକିରି କରୁଛି, ଜଣେ ଭକ୍ତ ବି ଚାକିରି କରୁଛି, ତା ଭିତରେ ତଫାତ୍ କ'ଣ? ସାଧାରଣ ଲୋକ ନିଜ ପରିବାରକୁ ପୋଷଣ କରିବା ପାଇଁ ସେ ଅର୍ଥ ଉପାର୍ଜନ କରୁଛି, ଭକ୍ତ ବି ଅର୍ଥ ଉପାର୍ଜନ କରୁଛି। ଆମର ପ୍ରଚୁର ଅର୍ଥ ଦରକାର, ଉତ୍ସବ ଦରକାର, ଉତ୍ସବ ହବ, ଘରେ ପିଲାମାନେ ପାଠ ପଢିବେ, ପତ୍ନୀଙ୍କର ଆବଶ୍ୟକତା ରହିଛି, ନିଜର ଆବଶ୍ୟକତା ରହିଛି। ରାସ୍ତା ଉପରକୁ ଆଜିକାଲି ଓହ୍ଲେଇଲେ ଆଜ୍ଞା 50 ଟଙ୍କା ଦରକାର ମିନିମମ୍, ସେ ସାଧୁ ହଉ ବା ଗୃହସ୍ଥ ହଉ ଯିଏ ହଉ, 50 ଟଙ୍କା, 10 ଟଙ୍କା, 20 ଟଙ୍କା ଅଟୋ ଫେୟାର ହେଇଗଲାଣି। ତେଣୁ ଆମର ଅର୍ଥର ଆବଶ୍ୟକତା ରହିଛି, କିନ୍ତୁ ଭକ୍ତ କ'ଣ ପାଇଁ ଅର୍ଥ ରୋଜଗାର କରେ? ଭଗବାନ ପାଇଁ ଅର୍ଥ ରୋଜଗାର କରେ। ଭକ୍ତ କ'ଣ ପାଇଁ ରୋଷେଇ କରେ? ସେ ଭଗବାନଙ୍କ ପାଇଁ ରୋଷେଇ କରେ, ନିଶ୍ଚିତ ଭାବରେ ସେ ତ ଖାଇବନି, କିନ୍ତୁ ତାର ଉଦ୍ଦେଶ୍ୟ କ'ଣ, ଭାବନା କ'ଣ? ଆଉ ଯଦି ଜଣେ ଆମେ କଥା ଶ୍ରବଣ ନ କରିବା, ତାହେଲେ ଆମର ଭାବନାଟାକୁ କେବେ ହେଲେ ବି ଠିକ ଭାବରେ ରଖିପାରିବା ନାହିଁ।
ଭାବନା କ'ଣ ହବ ନା, ବିଷୟ ଲୋକଙ୍କର ଭାବନା ଭଳି ଆମର ଭାବନାଟା ହେଇଯିବ, ଯେ ହଁ ଆମେ ଅର୍ଥ ରୋଜଗାର କରିବା, ଭଲ ଘର କରିବା, ଆଉ ଯାହା କୁହନ୍ତି ଭଲରେ ଟିକେ ଶାନ୍ତିରେ ରହିବା, ଏଇଭଳି ଭାବରେ ବ୍ୟବହାର। କିନ୍ତୁ ଆମେ ତାହେଲେ ସ୍ୱାଧ୍ୟାୟ କରିବା, ଆମର ଜାଣିପାରିବା ଯେ ବାସ୍ତବରେ ଆମେ ଭଗବାନଙ୍କର ସେବା ପାଇଁ ଆମକୁ ଜୀବନଟା ମିଳିଛି। ତେଣୁ ଯାହା କିଛି ସେ କର୍ମ କରେ, ଚାକିରି କରେ କି ବିଜନେସ୍ କରେ, ରୋଷେଇ କରେ, ସବୁକିଛି ସେ ଭଗବାନଙ୍କୁ ଅର୍ପଣ କରେ। ତେଣୁ ସେ ଭକ୍ତ ସ୍ଥିତିକୁ ପଳେଇ ଆସେ ଏବଂ ଧୀରେ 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 କ'ଣ ହୁଏ, ଏଇ ବର୍ଣ୍ଣାଶ୍ରମ ଧର୍ମର ପଦ୍ଧତି ଅନୁସାରେ ସେ କ'ଣ ହୁଏ ନା, ତାକୁ କିଛି ଇନ୍ଦ୍ରିୟ ତୃପ୍ତିର ମଧ୍ୟ ରିଲାକ୍ସେସନ୍ ଅଛି ଏବଂ ତତ୍ସଙ୍ଗେ ସଙ୍ଗେ ସେ ଆଧ୍ୟାତ୍ମିକ ଉପଲବ୍ଧିକୁ କ୍ରମଶଃ ପରିଣତ ହେଇପାରେ। ଯେମିତି ଆଗରୁ କ'ଣ ହଉଥିଲା, ଯେତେବେଳେ ବନ ଲାଗିଯାଉଥିଲା ବୟସରେ, ସେତେବେଳେ ଜଣେ ସାଂସାରିକ କାର୍ଯ୍ୟରୁ ସେ କ'ଣ ହଉଥିଲା ନା, ବିରତି ନଉଥିଲା। ଯେତେବେଳେ ମୋର ମନେ ଅଛି ପରମପୂଜ୍ୟ ଭକ୍ତିର ଭକ୍ତି ସ୍ୱରୂପ ଦାମୋଦର ସ୍ୱାମୀ ମହାରାଜ ତାଙ୍କର ଜଣେ ଶିଷ୍ୟଙ୍କୁ ପଚାରିଲେ ଆପଣଙ୍କୁ କେତେ ବୟସ ହେଲାଣି, ସେ କହିଲେ ଗୁରୁଦେବ ମୋତେ 53 ବର୍ଷ ହେଲାଣି। ସେ କହିଲେ ଆପଣଙ୍କ 3 ବର୍ଷ ଲେଟ୍ ହେଲାଣି, ଶୀଘ୍ର ଘର ଛାଡ଼ନ୍ତୁ, ମନ୍ଦିର ଜଏନ୍ କରନ୍ତୁ। ଏବଂ ସେ ମହାରାଜ ଶ୍ରୀଙ୍କର କଥାରେ ଗୃହ ତ୍ୟାଗ କରିକି ଆସିକି ମନ୍ଦିରରେ ଥିଲେ। କିନ୍ତୁ ଆମେମାନେ ତ ସମସ୍ତେ ସେଇ କାର୍ଯ୍ୟ କରିପାରିବେନି, ଆଜିକାଲି ଲୋକ 30 ବର୍ଷରେ ବାହା ହଉଛନ୍ତି, ଆଉ ସେ 51 ବର୍ଷରେ ଘର କେମିତି ଛାଡ଼ିବେ, ଯେ 30 ବର୍ଷରେ ବାହା ହେବେ, 51 ବର୍ଷରେ ଘର ଛାଡ଼ିବେ ନା, ପିଲା ବହୁତ ଛୋଟ ଥିବେ। କାରଣ ଗୃହ ତ୍ୟାଗ କରିବା ପୂର୍ବରୁ ପତ୍ନୀକୁ ପୁତ୍ର ପାଖରେ ଛାଡ଼ାଯାଏ, ତେଣୁ ସେ କେମିତି ଘର ଛାଡ଼ିବ। କିନ୍ତୁ ବାବା ଆଜିକା ସମୟରେ ଆମେ ଘର ଛାଡ଼ିକି ଯିବା ବି କୋଉଠି, ସବୁଠି ସମସ୍ୟା ରହିଛି। ତେଣୁ ଘରେ ରହିକି କ'ଣ ହବା ନା, ସାଂସାରିକ କାର୍ଯ୍ୟ ପ୍ରତି ଧୀରେ ଧୀରେ କ'ଣ ହବା ନା, ସେ ତାକୁ କମ କରିକି ଆଧ୍ୟାତ୍ମିକ ଘରେ ରହିକି ଆଧ୍ୟାତ୍ମିକ ରୁଚିଟାକୁ ବଢେଇବା ଦରକାର। କିଛି ପଇସା ଫିକ୍ସ ଡିପୋଜିଟ୍ କରିକି ବା ଯେକୌଣସି ମାଧ୍ୟମରେ, ଅର୍ଥର ତ ଯେମିତି ମୁଁ କହିଲି ଅର୍ଥର ଆବଶ୍ୟକତା ରହିଛି, ବୃଦ୍ଧ ହେଲେ ଶରୀରରେ ଅନେକ ରୋଗ ହୁଏ ଏବଂ ଯେତିକି ଜଣେ ସ୍ୱଚ୍ଛଳ ଭାବରେ ଘରେ ରହିପାରିବ ବା ତାର ଜୀବନକୁ ନିର୍ବାହ କରିପାରିବ, ତାର ବ୍ୟବସ୍ଥା କରି ଆଧ୍ୟାତ୍ମିକ ଉନ୍ନତି କରିବା ଦରକାର। ଏଇ ଆଧ୍ୟାତ୍ମିକ ଉନ୍ନତିର କ'ଣ ପ୍ରଥମ ଲକ୍ଷଣ, ଯାହା ଆପଣମାନେ କରୁଛନ୍ତି, ଜଣେ ଭକ୍ତି ଶାସ୍ତ୍ରୀ ବା ଭକ୍ତି ବୈଭବ କରିବା ଦରକାର, ଗୀତା ଭାଗବତ ଚୈତନ୍ୟ ଚରିତାମୃତ ପଢିବା ଦରକାର। ଯଦି ସୁବିଧା ରହିଛି ତାହେଲେ ବିଭିନ୍ନ ଧାମ ମାନଙ୍କୁ ଯିବା ଦରକାର, ବିଭିନ୍ନ ସାଧୁମାନଙ୍କର ଯତ୍କିଞ୍ଚିତ ସେବା, ଏହାଦ୍ୱାରା କ'ଣ ହବ ନା, ଏଗୁଡ଼ା ସବୁ ପରମାର୍ଥିକ ଉନ୍ନତିର ଏସବୁ ଲକ୍ଷଣ। ତେଣୁ ଏଠି କୁହାହଉଛି ଯେ ଯଦି ଜଣେ ଗୃହସ୍ଥ ଭକ୍ତଗଣ କିଛି କର୍ମକାଣ୍ଡୀୟ କାର୍ଯ୍ୟ ସମ୍ପାଦନ କରନ୍ତି ଏବଂ ସେମାନେ କ'ଣ କରନ୍ତି, ସବୁବେଳେ କୃଷ୍ଣଙ୍କର ସନ୍ତୋଷ ପାଇଁ ତାହା କରନ୍ତି, ତାହେଲେ ତାହା ପ୍ରେମପୂର୍ଣ୍ଣ ସେବା ବା ଶୁଦ୍ଧ ଭକ୍ତି ସ୍ଥିତିକୁ ଆପଣ ଯାଇପାରିବେ। ତେବେ ଏଇ 2ଟି ପାରାଗ୍ରାଫର ନିର୍ଯାସ କ'ଣ, କିଏ କହିପାରିବେ କ'ଣ କୁହାଗଲା ଏଇ 2ଟି ପାରାଗ୍ରାଫରେ? କୁହନ୍ତୁ ଭକ୍ତ ହରିପ୍ରଭୁ। ଆଜ୍ଞା, ଆମେ କେମିତି ହେଉଛି ଭକ୍ତ କେମିତି ହେଇପାରିବା, ଆଉ ଅଭକ୍ତ ଭିତରେ ତ ଅଭକ୍ତ ନୁହେଁ, ମାନେ ଯେଉଁମାନେ ସାମାଜିକ ଇଏ ରହୁଛନ୍ତି, ତେଣୁ ସେମାନେ ଯେତେବେଳେ ଆମେ କର୍ମ କରିକି ଭଗବାନଙ୍କ ପ୍ରୀତି ଅର୍ଥେ ସବୁ ଫଳକୁ ଦେଇଦେଲେ, ତାହେଲେ ସେଟା ହେଉଛି ଆମେ ଭକ୍ତ ରୂପରେ ଇଏ ବିବେଚିତ ହେଲେ, ଏବଂ ତାପରେ ଧୀରେ ଧୀରେ ଆମେ ଭଗବାନଙ୍କ ପ୍ରତି ଠିକ ଅଛି, ଆତ୍ମସମର୍ପଣ ଠିକ ଅଛି। କରିକି। ଆଉ କିଏ କହିବା ପାଇଁ ଚାହିଁବେ? ଏ 2ଟି ପାରାଗ୍ରାଫର ସାରକୁ କିଏ ପ୍ରସ୍ତୁତ କରିପାରିବେ? ଅତି ସ୍ୱଳ୍ପ ସ୍ୱଳ୍ପ ଶବ୍ଦରେ, ସ୍ୱଳ୍ପ ଇଏରେ କିଏ କହିପାରିବେ? ହଁ କୁହନ୍ତୁ, କଲ୍ୟାଣ ସଖୀ ମାତାଜୀ କୁହନ୍ତୁ। ଆମେ କେମିତି, ଆମେ ଯିଏ ଯୋଉ ଆଶ୍ରମରେ ବି ରହିଥାଏ ନା କାହିଁକି, ଆମ ନା, ଆଶ୍ରମରେ ପ୍ରଥମେ ଦେଖନ୍ତୁ, ଯେତେବେଳେ ରହିକି ଆପଣଙ୍କୁ କୁହାଗଲା 2ଟା ପାରାଗ୍ରାଫର ସାରା, ପ୍ରଥମେ ଆପଣ କହିବେ ଯେ ଦାସ୍ୟ ଭାବଟା କ'ଣ, ଦାସ୍ୟ ଭାବ କ'ଣ, କର୍ମଫଳ ଅର୍ପଣ ହଉଛି ଦାସ୍ୟ ଭାବ, କାରଣ ଏଇ ଗୋଟିଏ ଏଇ କର୍ମଫଳ ଅର୍ପଣ। ଯଦି ମୁଁ ଆପଣଙ୍କର ଏକ୍ସାମରେ ପେପର ଚେକ୍ କରିଥାନ୍ତି, ଆମର ଏକ୍ସାମରେ ଆମକୁ କେମିତି ଏକ୍ସାମରେ ଲେଖିବାକୁ ହୁଏ ତାର ଗୋଟେ ଟ୍ରିକ୍ ଅଛି, ଟିଚର କେବଳ ଗୋଟିଏ ଶବ୍ଦକୁ ଦେଖେ, ସେ ଶବ୍ଦଟା ଯଦି ଆପଣ ଲେଖିଦେଲେ ଟିଚର ଜାଣିବ ଯେ ହଁ ୟାର କନସେପ୍ଟ ପୁରା କ୍ଲିୟର। ଆଧ୍ୟାତ୍ମିକ ଜୀବନଟା କ'ଣ ବୁଝିବାକୁ ଚେଷ୍ଟା କରୁ, ମୁଁ ଆପଣମାନଙ୍କୁ ବାରମ୍ବାର ସେଇ ମେସେଜଟା ଦେବାକୁ ଚାହୁଁଛି, ଯଦି ଏଇ କଥାଟାକୁ ଜଣେ ଷ୍ଟୁଡେଣ୍ଟ ଧରିନିଏ, ସେ ଅତି ସହଜରେ ଘରେ ରହିକି ବି ପରମହଂସ ସ୍ଥିତିକୁ ପ୍ରାପ୍ତ କରିପାରିବ, ତାର ଜୀବନରେ କେବେ ଆଉ ଦୁଃଖ ବା ସମସ୍ୟା ଆସିବନି। ପ୍ରଥମେ ହଉଛି ଫଣ୍ଡାମେଣ୍ଟାଲ କନସେପ୍ଟ ଗୁଡାକୁ ଜଣେ ଜାଣିବା ଦରକାର। ଲୋକମାନେ କ'ଣ କରନ୍ତି ନା, ସାଧାରଣ ସେମାନେ ଯୋଉ ଅନ୍ୟ ବିଷୟ ଗୁଡିକ ଉପରେ ବେଶୀ ଗୁରୁତ୍ୱ ଦିଅନ୍ତି,
50 दीप लगे एतिक लिटर क्षीर आसव या उपरे विशेष ध्यान मानते एमती आस लुगा पिंधिव हलदिया शाढ़ी पिंधिव एति तेल आसव एति घी आसव एम पिठा हम एम चकुली हम मुख्य जिनसा कौन से रगारगी है जिनस संग्रह करी रागिकी भगवान उत्सव बेलू सी खाली जलुथ्व ये से माताजी मत यह कहला से प्रभु मत यहाँ कहले ये सी मत थटा कर चाहते ठीक फेस्टिवल बेलू अभिषेक ठीक से दिन सारा यही चिंतार समय पड़े मुख्य विषय हूँ निजुक भगवान आगे स्थिर रखा मन को आज जो फंडामेंटल कनसेप्ट गुड़ा जन जाणीजे तार मन चित्त वृत्ति चंचल हम आज जो चित्तटा स्थिर है जे आप जहाँ शुणवे जहाँ करेंगे मन रखिपर देखो ये जो दीटा पाराग्राफ रुख्य हूँ दास्य भाव अर्थ हूँ कर्म फल अर्पण ये गोटे वार्ड जब लिखे 15 मार्क क्वेश्चन अच्छी 15 मार्क पाइ लोक तीन फाड़ नहीं आडिशनल नौ पेपर किसी पेपर नवा दरकार आमको स्पिरिचुअल लाइफ रे आम जो स्वाध्याय करूँ आमर गुरुजी ये भाव शिखेल गुरुजी आप लंबा क्वेश्चन दौन आम कम लिखू गुरुजी कहते तुम्हें एक्जाक्ट वार्ड को क्लास रे अटेंटिव हो शुणा चेस्टा कर ना आम एग्जाम पूर्व से गोटे क्लास भी नियंत्र जो थे से कही दिखती सब वार्ड गुड़ी एवं आम मन रखू एवं घंटे भितर पेपर दे दे पलि आस समस्त भल मार्क रही कहीं एक्जाक्ट वार्ड दास्य भाव मान कर्मफल अर्पण तापरे आमर वर्णना कराई कमी चारि प्रकार लोक अच्छा जो मैंने सकाम कर्मी एवं चारि प्रकार आध्यात्मिक मार्ग अच्छा किंतु एम शुद्ध भक्त कहीं नुह शुद्ध भक्त कौन ना निजर भगवान पाखे जहाँ कहते प्रीतिपूर्ण सेवा यदि आम संसार भितर रही वर्णाश्रम धर्म भितर रही भगवान संतोष विधान पर कार्य करवा भक्त स्थित को पलि आसवा आ धीरे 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 यही भक्त स्थित रु शुद्ध भक्त स्थित को आम जापर पाराग्राफ पढ़ु तृतीय पाराग्राफ जमुना देवी माताजी भक्ति जोग मार्ग रे हरे कृष्ण प्रभु धन्यवाद प्रणाम यही दास्य भाव किपरी दिव्य अटे नहीं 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 भक्ति जोग मार्ग रे भक्ति जोग मार्ग रे नियुक्त हवा को किए योग्य भक्ति जोग मार्ग रे निजुक्त हवा पई किए योग्य से कथा श्रील रूप गोस्वामी वर्णना करछन्ते ते कहिछन्ते जे जे कनिष्ठ भक्त गण भगवान प्रति टिकिए प्रेमासक्त होइछन्ति सेमाने सेमानकर भक्ति अनुपात रे इंद्रिय तृप्तिमूलक कार्य प्रति आग्रही नुहन्ति किंतु तथापि जदि इंद्रिय तृप्ति कार्य पई किछि आकर्षण थाए तेबे सेपरि कार्यर फल कृष्ण को अर्पण करिबा उचित एहाको मध्ये भगवानकर सेवारे निजुक्ति बोली धरा जीव एठारे भगवान प्रभु एवं कर्मी तांकर दास एही दास्य भाव किपरि ठीक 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 कालंदी देवी माताजी तार लास्ट पाराग्राफ पढ़ा माताजी आप अनम्यूट कर दिखते प्रथम म्यूट अच्छा दास्य भाव किपरि दिव्य अटे से संपर्क नारदीय पुराण रे एक उक्ति रही उल्लेख अच्छी जे काय मन वाक्य रे जो व्यक्ति भगवत सेवारे सतत निजुक्त रही अथवा वास्तव क्षेत्र रे एपरी निजुक्त न थाई जो व्यक्ति एपरी सेवा करिवार आकांक्षा पोषण करुछि से मुक्त पुरुष बोली विवेचित हेबो तेणु दास्य भाव जो रहिला दास्य भाव रे कहा जाउछि जे रूप गोस्वामी वर्णना करछन्ति जे भगवान प्रति सामान्य आसक्त रही से कौन हम ना धीरे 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 तार इंद्रिय तृप्ति गुड़िक धीरे धीरे कमी जीव प्रारंभ रे किसी आकर्षण थाए समस्त शरीर रे किंतु से आकर्षण को भी अर्पण करा जाए पारिबो श्रीमद भागवतम रे एक बहुत सुंदर चरित्र अच्छी जे देखंतु मु आपण मानको प्रथम दिन क्लास रे गुटी कथा निवेदन करथिली जे आम पाखरे अनेक खराब गुण थाई पारे अनेक दोष थाई पारे किंतु आम आध्यात्मिक जीवन को आसला परे आम सब चेष्टा करिवा जे सब भगवान को प्रार्थना करिवा जे मोर जीवन में मुझे दोष रु केमती मुक्त हो जी आमको किए भी कौन भाबू बा किए भी कौन कहू किंतु आम कौन आम से भल भाव जाणी समस्त अनुभूति थी कहार बेसी क्रोध हो पारे कहार बेसी निद लगु थे क्या बेसी आलस्य लगी पारे किसी ना कि दुर्बलता मनुष्य निकट रही जाए
କିନ୍ତୁ ଆଧ୍ୟାତ୍ମିକ ଜୀବନକୁ ଆସିଲା ପରେ ଜଣେ ପ୍ରୟାସ କରିବା ଦରକାର ଏଇ ଦୋଷ ଉପରେ ବିଜୟ ହାସଲ କରିବା ପାଇଁ, ଆଉ ବହୁତ ଶୀଘ୍ର ଅତି ସରଳ ଉପାୟରେ ଜଣେ ଏଥିରୁ ସେ ମୁକ୍ତ ହେଇପାରିବ। ତେଣୁ ଆମେ କେମିତି ଭାଗବତମରେ ବର୍ଣ୍ଣନା କରାଯାଇଛି ଯେ କୁବ୍ଜାଙ୍କର ବହୁତ କାମ ବାସନା ଥିଲା, ତେଣୁ ସେ ଏଇ କଥାକୁ ଭଗବାନଙ୍କୁ ନିବେଦନ କଲେ ଯେ ପ୍ରଭୁ ମୋର ଏମିତି ଭାବନା ଅଛି ଆଉ ଆପଣ ମତେ ଚରିତାର୍ଥ। ତେଣୁ ଭଗବାନ ଉଦ୍ଧବଙ୍କୁ ନେଇକି କୁବ୍ଜାଙ୍କ ପାଖକୁ ଯାଇଥିଲେ। ଏଇ ଚରିତ୍ରର ଉଦ୍ଦେଶ୍ୟ କଣ? ଉଦ୍ଦେଶ୍ୟ ହଉଛି ଆମ ପାଖରେ ଯେତେ ବି ଖରାପ ଗୁଣ ଅଛି ଦିନେ ଦିନେ ବିଶ୍ୱାସ କରି ବେଳେ ବେଳେ ଆମକୁ ଲାଗେ ଯେ ଇସ୍କନରେ ପ୍ରକୃତରେ ଭକ୍ତି ଭକ୍ତି କିଛି ନାହିଁ, କାଇଁ ମୋର ତ କିଛି ଖରାପ ଗୁଣ ଗୁଡା ଯାଉନି। କଣ ପ୍ରମୋଦାନନ୍ଦ ଗୋପାଳ ପ୍ରଭୁ ବିଶ୍ୱାସ ହଉଛି ଖରାପ ଗୁଣ ଗୁଡା ଯାଉଛି? ସବୁଦିନ ଆମେ ଅନ୍ୟକୁ ପ୍ରିଚିଂ କରୁଛେ, ନିଜ ପାଖକୁ କଥା ଆସିଲା ବେଳକୁ ବେଳେ ବେଳେ ସନ୍ଦେହ ଲାଗେ ପ୍ରକୃତରେ କାମ କରିବ କି ନାହିଁ, ମୋର ତ କାଇଁ କିଛି ହଉନି, କିଏ କହୁଛି କାହାର ହଉଛି, ଗୋଟେ ସତ କହୁଛନ୍ତି କି ବାବାଜୀ ଗୋଟେ ମିଛ କହୁଛନ୍ତି ଜଣା ପଡୁନି। ଆମେ କହୁଛେ କୃଷ୍ଣଙ୍କୁ ଭକ୍ତି କଲେ କାମ ବାସନା କଟିଯିବ, ରାତି ହେଲା ମାନେ ସେ ତ ଭୟଙ୍କର ବେଗରେ ଆସୁଛି। ଆଉ କହୁଛି କୃଷ୍ଣଙ୍କୁ ଭକ୍ତି କଲେ ସବୁ ସଦ୍ଗୁଣ ଉଦୟ ହବ, ମୋର ତ ଟିକେ କଥା ମୋ ଇଚ୍ଛା ଅନୁସାରେ କାର୍ଯ୍ୟ ନ ହେଲେ ରାଗିକି ମୁଁ ପୁରା ମାନେ ଭୟଙ୍କର ମାନେ ମୋର ସ୍ଥିତି ହଉଛି, କ୍ରୋଧ ପ୍ରବଳ ମାତ୍ରାରେ ଆସୁଛି। ବେଳେ ବେଳେ ମନରେ ଏଇଭଳି ଆସେ ପ୍ରଶ୍ନ, କିଏ ସେଟା ବ୍ୟକ୍ତ କରେ, କିଏ ବ୍ୟକ୍ତ କରିପାରେନି ଲଜ୍ଜା ଯୋଗୁଁ। କିନ୍ତୁ ଆମେ ପ୍ରଚୁର ବିଶ୍ୱାସ ରଖିବା ଦରକାର, ଆଉ ଯଦି ଆମେ କଥା ଶୁଣିବା ଆଉ ଗମ୍ଭୀର ହବା ତାହେଲେ ଧୀରେ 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 ଆମ ଦ୍ୱାରା ଏଟା ହେଇପାରିବ। କିନ୍ତୁ ଏଠି ଅନେକ ଭକ୍ତ ଅଛନ୍ତି, ସମସ୍ତଙ୍କର ଭକ୍ତିର ପରିପାଟି ଭିନ୍ନ ଭିନ୍ନ, କେମିତି ବୁଝିବା କେମିତି ଏଟା କାମ କରିବ? ଶ୍ରୀ ଜୟପ୍ରକାଶ ସ୍ୱାମୀ ଗୁରୁ ମହାରାଜ ଗୋଟେ ବହୁତ ସୁନ୍ଦର କଥା କୁହନ୍ତି, ସେ କୁହନ୍ତି ଯେ ଯଦି ପୁତ୍ର ବଞ୍ଚି ରହେ ତାହେଲେ ସେ ପିତାଙ୍କର ସମ୍ପତ୍ତିର ଅଧିକାରୀ ହୁଏ। ପିତାଙ୍କର ସମ୍ପତ୍ତିର ଅଧିକାର ହେବା ପାଇଁ ପୁତ୍ରର ବଞ୍ଚିବା ଦରକାର। ସେମିତି ଯଦି ଜଣେ ନିରପରାଧରେ ବଞ୍ଚି ଯାଇପାରିଲେ ଏଇ ଆଧ୍ୟାତ୍ମିକ ଜୀବନ ପ୍ରେମକୁ ପ୍ରାପ୍ତ କରିପାରିବ। ତେଣୁ ମୋର କହିବାର ଉଦ୍ଦେଶ୍ୟ ହେଉଛି ଆମେ ସବୁବେଳେ ପ୍ରୟାସ କରିବା ଦରକାର କେମିତି ଆମେ ସବୁଦିନ ଭକ୍ତମାନଙ୍କ ସଙ୍ଗ ପାଇବା। ସାରା ଜୀବନ ଯୋଉଦିନ ଏଇ ଜଗତରୁ ଯିବା ବି ସେଦିନକୁ ହିଁ ମନ୍ଦିର ଯାଇଥିବା, ସେଦିନ ହିଁ ଭଗବାନଙ୍କ ଚରଣ ମୃତ ପାଇଥିବା, ସେଦିନ ବି ନିଜର ଆଧ୍ୟାତ୍ମିକ ଗୁରୁଙ୍କୁ ପ୍ରଣାମ କରିଥିବା, ସେଦିନ ବି ତୁଳସୀ ମହାରାଣୀଙ୍କୁ ପ୍ରଣାମ କରିଥିବା, ଏଇଟା ହଉଛି ଜୀବନର ସାର୍ଥକତା। ମୁଁ ସବୁବେଳେ ଗୋଟିଏ କଥା ନିବେଦନ କରେ, ଜୀବ ଏଇ ଜଗତରେ ମାୟାଦେବୀଙ୍କର ପ୍ରଭାବ ଅତି ପ୍ରଚଣ୍ଡ, ବେଳେ ବେଳେ ଆମେ ତିଲକ କରିକି କିଛି ଦିନ ଭକ୍ତି କଲା ପରେ ଆମ ମନରେ ବହୁତ ଅହଙ୍କାର ଆସିଯାଏ ମୁଁ ଭକ୍ତି କରି ଭକ୍ତ ହେଇଗଲି, କିନ୍ତୁ ଆମେ ଜାଣିନେ ଆମ ଜୀବନର ଶେଷ ସ୍ଥିତିଟା କଣ ହବ। ଯୋଉ ସବୁ ବସ୍ତୁ ପାଇଁ ଆମେ ଜୀବନଟାକୁ ଅନେକ ଶତ୍ରୁ ଅନେକ ଯାହା କୁହନ୍ତି ଅପରାଧରେ ଆମେ ସଂଶ୍ଲିଷ୍ଟ ହେଇଯାଉ, ତା ସହିତ ଜୀବନ କୌଣସି ଶେଷକୁ କୌଣସି ସମ୍ପର୍କ ରହିବନି। ଯୋଉ ଘର ପାଇଁ ଆମେ ଏତେ ବ୍ୟାକୁଳ ହଉଛେ ସେ ଘର ଦିନେ ଆମେ ଛାଡିକି ପଳେଇବା, ଯୋଉ ଶାଢୀ ପିନ୍ଧିବା ପାଇଁ ଆମେ ଏତେ ଝଗଡା କରୁଛେ, ସୁନା ଗହଣା ପିନ୍ଧିବା ପାଇଁ ଏତେ ଝଗଡା କରୁଛେ, କୌଣସି ଗୋଟିଏ ଜିନିଷ ଏ ଜଗତରୁ ନେଇକି ଜୀବ ଯାଇପାରିବନି। କିନ୍ତୁ ଦେଖନ୍ତୁ କେତେ ଅଜ୍ଞାନତା, ମାୟାଦେବୀଙ୍କର ପ୍ରଭାବ କେତେ ପ୍ରଚଣ୍ଡ, ସେ ଭୁଲେଇ ଦଉଛି ଆମକୁ। ଆଉ ଆମେ କ୍ଲାସରେ ଶୁଣୁଛେ ଗୋଟେ ସେକେଣ୍ଡ ପାଇଁ ମନକୁ ଆସିବ, ତାପରେ ମନେ ପଡିବ ଝିଅ ବାହାଘର ହବ ସୁନା କିଣିବାକୁ ପଡିବ ନା, ନିଶ୍ଚିତ ବି କିଣିବାକୁ ପଡିବ, ନ କିଣିଲେ ସମାଜରେ ବଞ୍ଚିବା କେମିତି, ବୁଝିପାରୁଛନ୍ତି? କିନ୍ତୁ ଆମେ ଭକ୍ତ ହିସାବରେ ଆମର ଭାବନା କଣ ରହିବା ଦରକାର? ଭକ୍ତ ମାନେ ସରଳ ଜୀବନ ଆଉ ଉଚ୍ଚ ଚିନ୍ତାଧାରା ରହିବା ଦରକାର, ତାହେଲେ ତାକୁ ଭକ୍ତ ବୋଲି କୁହାଯିବ। ସେ ସାଧା ବସ୍ତ୍ର ଖଣ୍ଡେ ପିନ୍ଧିଥିବ, ତାର ଚିନ୍ତା କିନ୍ତୁ ବହୁତ ଉନ୍ନତ ଥିବ। ତେଣୁ ଏଠି କୁହାଯାଉଛି ଯେ ଇନ୍ଦ୍ରିୟ ତୃପ୍ତି ଧୀରେ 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 କଣ ହୁଏ, କମିଯାଏ, ଦିନେ ଦିନେ ନିଶ୍ଚିତ ଅବଶ୍ୟ ରାଖିବେ କୃଷ୍ଣ ବିଶ୍ୱାସ ପାଳନ। ପ୍ରତ୍ୟେକ ଭକ୍ତ ର ଗୋଟେ ଡାଇରୀ ରହିବା ଦରକାର, ଆଉ ପ୍ରତ୍ୟେକ ଗୃହସ୍ଥ ବ୍ୟକ୍ତି ଯେଉଁମାନଙ୍କର ଅର୍ଥ ଅଛି ବା ନିଜସ୍ୱ ଘର ଅଛି ସେମାନେ ଭଗବାନଙ୍କ ପାଇଁ ଗୋଟେ ରୁମ୍ ରଖିବା ଦରକାର। କେତେ ଜଣ ଭକ୍ତଙ୍କର ପର୍ସନାଲ ଅଛି ଠାକୁର ଘର ହାତ ଉଠେଇଲେ, ଘରେ ଠାକୁରଙ୍କ ପାଇଁ ଗୋଟେ ସ୍ଥାନ ଅଛି ଆପଣଙ୍କର, ବହୁତ ଛୋଟିଆ ଜାଗାଟେ ବି ହଉ କିନ୍ତୁ ଠାକୁରଙ୍କ ପାଇଁ ଯଦି ଆପଣ ରଖିଛନ୍ତି ତାହେଲେ ବହୁତ ବହୁତ ଭାଗ୍ୟବାନ ଆପଣ। ଆଉ ସେଇଠି ଲେଖିବା ଦରକାର ଅବଶ୍ୟ ରାଖିବେ କୃଷ୍ଣ ବିଶ୍ୱାସ ପାଳନ। ଏଇ ବାକ୍ୟଟାକୁ ପ୍ରତିଦିନ ଦେଖିବା ଦରକାର, ଅବଶ୍ୟ ରାଖିବେ କୃଷ୍ଣ ବିଶ୍ୱାସ ପାଳନ। ଭଗବାନ ଆମେ ଭକ୍ତ ହବାକୁ ଆସିଛେ, ଆମେ ଯାହା କୁହନ୍ତି ଭଗବାନଙ୍କୁ ଜୀବନରେ ବୁଝିବା ପାଇଁ ଜାଣିବା ପାଇଁ ଆସିଛେ, କିନ୍ତୁ ଆମ ଭିତରେ ଅନେକ ଅସୁବିଧା ରହିଛି,
କିନ୍ତୁ ଭଗବାନ ବଡ କୃପାମୟ, ସିଏ ଆମର ସବୁ ଅସୁବିଧାକୁ ଦୂର କରି ସିଏ ଆମକୁ କଣ କରିବେ, ତାଙ୍କ ପାଖକୁ ନେଇଯିବେ। ତେଣୁ ଏଇ ଦାସ୍ୟ ଭାବ ସମ୍ପର୍କରେ ବର୍ଣ୍ଣନା କରାଯାଇଛି ଯେ ଯେଉଁମାନେ କାୟ ମନ ବାକ୍ୟରେ ଭଗବାନଙ୍କ ସେବାରେ ନିଯୁକ୍ତ ଅଛନ୍ତି, ସେମାନେ ବାସ୍ତବ କ୍ଷେତ୍ରରେ ଭଗବାନଙ୍କର ସେବା ଲାଭ କରିବାର ବା ସେବା କରିବାର ଆକାଂକ୍ଷା ପୋଷଣ କରୁଛନ୍ତି। ସେମାନେ ଜଗତରେ ଥିଲେ ମଧ୍ୟ ସେମାନେ ଜଣେ ମୁକ୍ତ ପୁରୁଷ। ତେଣୁ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଲି ଭକ୍ତି ରସାମୃତ ସିନ୍ଧୁ ହଉଛି ଭକ୍ତି ଜୀବନର ଲଭ, କିଭଳି ଭକ୍ତି କରାଯିବ ଜଣେ ଭକ୍ତି ରସାମୃତ ସିନ୍ଧୁ ପଢିଲେ ଜାଣିପାରିବ, ତାର ବିଶ୍ୱାସ ବହୁତ ପରିପକ୍ୱ ହେଇଯିବ। ତାପରେ ସଖ୍ୟ ଭକ୍ତିର କଥା ବର୍ଣ୍ଣନା କରାଯାଉଛି। ଶୁଭାଙ୍ଗୀ ମାତାଜୀ, ଆପଣ ସଖ୍ୟ ଭକ୍ତି ପ୍ରାରମ୍ଭ ପ୍ରଥମ ପାରା ପଢନ୍ତୁ। ସାକ୍ଷ୍ୟ ଭକ୍ତିକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ଗୋଟିଏ ପନ୍ଥା ହେଲା ଭଗବାନଙ୍କର ବିଶ୍ୱସ୍ତ ଭୃତ୍ତି ରୂପେ କାର୍ଯ୍ୟ କରିବା, ଅନ୍ୟଟି ହେଲା ଭଗବାନଙ୍କର ଶୁଭାକାଂକ୍ଷୀ ରୂପେ କାର୍ଯ୍ୟ କରିବା। ଭଗବାନଙ୍କ ସେବାରେ ଠିକ ବିଶ୍ୱାସ ଅଛି, ଠିକ ଅଛି ମାତାଜୀ। ମାତାଜୀ ଆପଣଙ୍କୁ ଗୋଟେ ମୋର ପ୍ରଶ୍ନ, ଆପଣ ବର୍ତ୍ତମାନ ପଢିଲେ ଯେ ଗୋଟିଏ ହେଲା ବିଶ୍ୱସ୍ତ ଭୃତ୍ତି ରୂପେ କାର୍ଯ୍ୟ କରିବା, ଏଟା ତ ବୁଝା ପଡୁଛି ଯେ ଭଗବାନଙ୍କର ବିଶ୍ୱସ୍ତ ହେଇକି ଭଗବାନଙ୍କର ଯାହା ଇଚ୍ଛା ତାକୁ ସମ୍ପାଦନ କରିବା, କିନ୍ତୁ ଭଗବାନଙ୍କର ଶୁଭାକାଂକ୍ଷୀ ରୂପେ କାର୍ଯ୍ୟ କରିବେ, ଏଇଟା ଆପଣ କଣ ବୁଝୁଛନ୍ତି? ଭଗବାନଙ୍କର ଶୁଭାକାଂକ୍ଷୀ ରୂପେ କାର୍ଯ୍ୟ କରିବା, ଏଇଟା କଣ ବୁଝୁଛନ୍ତି ଆପଣ? ମୋ କାନା କେମିତି ଭଲରେ ରହିବ, ତାକୁ କେମିତି ଭଲରେ ଖାଇତେ ରହି ଦେବି, ତା ପାଇଁ ବହୁତ ବହୁତ ସବୁଠାରୁ ବହୁତ ସୁନ୍ଦର ଉତ୍ତର, ବହୁତ ସୁନ୍ଦର ଉତ୍ତର। ମାତାଜୀ ଆପଣଙ୍କ ଭଗବାନ ମନକୁ କଣ ଆସୁଥିଲା? ଆଜ୍ଞା ପ୍ରଭୁଜୀ ହରେ ଶୁଭାଙ୍ଗୀ, କୃଷ୍ଣ, ହଁ ଆପଣଙ୍କ ମନକୁ କଣ ଆସୁଥିଲା ଉତ୍ତର? ମାନେ ଶୁଭାକାଙ୍କ୍ଷୀ ସମସ୍ତ, ଭଗବାନଙ୍କର ମଙ୍ଗଳ କେମିତି ହବ, ଭଗବାନ କେମିତି ଖୁସିରେ ରହିବେ, ହଁ ଭଗବାନ ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର ଉତ୍ତର। ଏଇଟା ହଉଛି ଭକ୍ତ ଜୀବନର, ଏଇଥିପାଇଁ ଆମେ ଭକ୍ତି କରିବା ଦରକାର। ଭକ୍ତି କେବେ ଛାଡିବା କଥା ନୁହେଁ। ଯିଏ ସାରା ଜଗତକୁ ଯିଏ କଣ କରନ୍ତି, ମଙ୍ଗଳ ପ୍ରଦାନ କରନ୍ତି, ସାରା ଜଗତକୁ ଯିଏ ସୁରକ୍ଷା ଦିଅନ୍ତି, ଭକ୍ତ ତାଙ୍କର ମଙ୍ଗଳ ପାଇଁ ଚିନ୍ତା କରିବେ, ଏଇଟା ହଉଛି ଭକ୍ତି ଜୀବନର କଣ ନା ବିଶେଷତ୍ଵ। ପଢନ୍ତୁ ମାତାଜୀ ତା ଆଗକୁ। ଭଗବାନଙ୍କ ସେବାରେ ବିଶ୍ୱାସ ହରେ ସ୍ଥାପନ କରି କୃଷ୍ଣ ପ୍ରଭୁଜୀ, ହଁ ପ୍ରଭୁଜୀ ଦଣ୍ଡବତ ପ୍ରଣାମ। ପ୍ରଭୁଜୀ ହୁଁ ଯୋଉ ଭଗବାନଙ୍କର ମଙ୍ଗଳ ପାଇଁ ଚିନ୍ତା କରିବା, ମୁଁ ସେଟା ଟିକେ ବୁଝିପାରୁନି। ମାନେ ହଁ ଭଗବାନଙ୍କର ବହୁତ, କଣ ମଙ୍ଗଳ, ଆମେ ମାନେ ହଁ ଯିଏ ବହୁତ ସୁନ୍ଦର, ସମସ୍ତଙ୍କୁ ମଙ୍ଗଳ ଦଉଛନ୍ତି, ଆମେ ପୁଣି ହଁ ତାଙ୍କର ହଁ କଣ ବହୁତ ମଙ୍ଗଳ ସୁନ୍ଦର, ଚିନ୍ତା ବହୁତ ଅଛି? ସୁନ୍ଦର ପ୍ରଶ୍ନ, ବହୁତ ସୁନ୍ଦର ପ୍ରଶ୍ନ। ଦେଖନ୍ତୁ, ଯେମିତି ପ୍ରଭୁପାଦ ଗୋଟିଏ ବହୁତ ସୁନ୍ଦର ଉଦାହରଣ ଦିଅନ୍ତି, ଆପଣ ଭଗବତ ଗୀତା ତାକୁ ପଢିକି ଆସିଛନ୍ତି, ଯେ ମା ତାର ପୁଅର ଜନ୍ମଦିନ ଦିନ ତାକୁ ଯାହା ଭଲ ଲାଗେ ସେଇ ଆଇଟମ୍ ତିଆରି କରେ। ତାକୁ ଯଦି କେକ୍ ଭଲ ଲାଗେ, ସେ ଘରେ କେକ୍ ତିଆରି କରିଛି ବା ପିଠା ତିଆରି କରିଛି, ମା ତିଆରି କରିଛି ବା ବହୁତ ସୁନ୍ଦର ଯାହା କୁହନ୍ତି, ତାକୁ ଯାହା ଭଲ ଲାଗେ, ଅର୍ଣ୍ଣ ଯାହାକୁ ଭଲ ଲାଗେ ସବୁ ଜିନିଷ ତିଆରି କରିଛି। ଯଦି ବହୁତ ସେ ପିଲାଟିର ସଂସ୍କାର ଭଲ ଥିବ, ମା ତା ପାଇଁ କେକ୍ ତିଆରି କରିଛି, ଯଦି ପିଲାଟି କହିଦିଏ ଯେ ମା ତୁ ଆଗ ଖା ତାପରେ ମୁଁ ଖାଇବି, ମା ତ ଖାଇବନି କିନ୍ତୁ ଏ କଥା ଶୁଣି ତା ହୃଦୟ ଗଦଗଦ ହେଇଛି, ବୁଝିପାରୁଛନ୍ତି? ଏଇଟା ହଉଛି ଭକ୍ତି ଜୀବନ। ଭକ୍ତି ଜୀବନରେ ଭଗବାନ ବସ୍ତୁ ଦେଖନ୍ତିନି। ଆମର ଗୋଟେ ବହୁତ ସୁନ୍ଦର ମନ୍ତ୍ର ଅଛି, ତ୍ୱଦୀୟ ବସ୍ତୁ ଗୋବିନ୍ଦ ତୁଭ୍ୟମ୍ ଏବଂ ସମର୍ପୟ, ହେ ପ୍ରଭୁ ଆପଣଙ୍କ ସୃଷ୍ଟ ବସ୍ତୁ ଦ୍ୱାରା ମୁଁ ଆପଣଙ୍କ ପୂଜା କରୁଛି, ଆପଣ ଏଥିରେ ଖୁସି ହେଇଯାଆନ୍ତୁ। ଯେମିତି ପ୍ରଭୁପାଦ ଉଦାହରଣ ଦିଅନ୍ତି, ଗଙ୍ଗା ପୂଜା କରିବା ପାଇଁ ଘରୁ ପାଣି କେହି ନେଇ ଯାଇକି ନେଇକି ଯାଆନ୍ତିନି, ଗଙ୍ଗା ପାଣିରେ ହିଁ ଗଙ୍ଗାଙ୍କର ପୂଜା ହୁଏ ଆଉ ମା ଗଙ୍ଗା ସେଥିରେ ଖୁସି ହେଇଯାଆନ୍ତି। ଭଗବାନ ସେମିତି, ଭଗବାନ ଏ ଜଗତକୁ ସୁରକ୍ଷା ଦିଅନ୍ତି କିନ୍ତୁ ଭକ୍ତ ତାଙ୍କ ସୁରକ୍ଷା ପାଇଁ ବ୍ୟାକୁଳ ଥାଏ, ଆଉ ଭଗବାନ ସେଇ ଭାବଟାକୁ ଗ୍ରହଣ କରନ୍ତି। ଯେମିତି ମୁଁ ଆପଣମାନଙ୍କୁ ଗୋଟେ ଉଦାହରଣ କହିଥିଲି ପୂର୍ବ କ୍ଲାସରେ, ଛୁଟି ପୂର୍ବରୁ ଅଯୋଧ୍ୟାରେ ଜଣେ ସାଧୁ ଥିଲେ, ସେ ଭଗବାନଙ୍କୁ ନିଜର ଶିଷ୍ୟ ବୋଲି ଭାବୁଥିଲେ। ପ୍ରତ୍ୟେକ ଦିନ ସେ ଏକ ବହୁତ ସୁନ୍ଦର ମାଳା ଫୁଲ ଦୋକାନରୁ କିଣିକି ନିଜେ ପିନ୍ଧିକି ଯାଆନ୍ତି ଆଉ ତାକୁ ରାମଜୀଙ୍କୁ ନେଇକି ପିନ୍ଧାନ୍ତି। ଏଇ ଦୃଶ୍ୟ ଦେଖି ଅନେକ ଲୋକ ଏହାର ବିରୋଧ କଲେ ଏବଂ ସେମାନେ କହିଲେ ଯେ ତୁମେ ଯଦି ବା ଏଟା ଠିକ ବି ହେଇଥାଏ ତାହେଲେ ତୁମେ ଏଟା ଘରେ କରିବ, ଏଭଳି କାର୍ଯ୍ୟ ତୁମେ ଏଠି ମନ୍ଦିରରେ କରିପାରିବନି, ସେମାନେ ତାର ବିରୋଧ କଲେ। ତେଣୁ ତାଙ୍କୁ ବିରୋଧ କରିବା ପାଇଁ କିଛି ଲୋକମାନେ କଣ କଲେ ନା, ଭଗବାନଙ୍କୁ ନୂତନ ମାଳା ଆଣିକି ପିନ୍ଧେଇଲେ। ଯେତେ ମାଳା ଭଗବାନ ରାମଜୀଙ୍କୁ ପିନ୍ଧାଲା ସବୁଟା ଛିଡ଼ିକି ତଳେ ପଡ଼ିଗଲା। ତେଣୁ ସେ ସାଙ୍ଗେ ସାଙ୍ଗେ, ରାମଚନ୍ଦ୍ର ଦାସ ଜୀ ତାଙ୍କର ନାଁ ଥିଲା,
ସେ କହିଲେ ଯେ ଦେଖ ଶିଷ୍ୟ ସବୁବେଳେ ଗୁରୁଙ୍କର ପ୍ରସାଦୀ ମାଳା ପିନ୍ଧିବାକୁ ଭଲ ପାଏ, ସେ ଫୁଲ ମାଳ ଗୁଡାକ ଆଣୁ ଆଉ ତାକୁ ପିନ୍ଧିକି ଦେଲେ ତାପରେ ଯେତେବେଳେ ରାମଜୀଙ୍କୁ ପିନ୍ଧା ହେଲା ସେ ମାଳ ଗୁଡାକ ରହିଲା ତାଙ୍କ ବେକରେ, କିନ୍ତୁ ଲୋକମାନେ ତ ଏଇସବୁ ଜିନିଷକୁ ଗ୍ରହଣ କରିବେନି, ସେ ଯିବା ମନ୍ଦିର ଯିବା ବନ୍ଦ କରିଦେଲେ, କିନ୍ତୁ ଯୋଉଦିନ ସେ ଜଗତରେ ଶରୀର ଛାଡ଼ିଲେ ଯେତେବେଳେ ତାଙ୍କର ଶବ ସେଇ ମନ୍ଦିର ଦେଇକି ଗଲା ରାମଜୀଙ୍କ ବେକରୁ ଫୁଲମାଳ ଖସି ପଡ଼ିଲା, ସେ ମାଳ ପିନ୍ଧି ନଥିଲେ ଏବଂ ରାମଜୀଙ୍କର ଆଖିରୁ ବିଗ୍ରହଙ୍କ ଆଖିରୁ ଲୁହ ଝରିଗଲା। ତେଣୁ ଆଧ୍ୟାତ୍ମିକ ଜୀବନରେ ଭାବର ପ୍ରଧାନ, ମୋର ଗୋପାଳ, ମୋର ସାଙ୍ଗ, ମୋର କାହ୍ନା, ମୋର ପ୍ରିୟତମ, ମୋର ସ୍ୱାମୀ, ଏଇ ଭାବନାଟା ବହୁତ ବହୁତ କଣ କରେ ନା ଗୁରୁତ୍ୱ ରଖେ। ଆପଣ କେମିତି ଭାବୁଛନ୍ତି ଭଗବାନଙ୍କ ସହିତ ଆପଣଙ୍କର ସମ୍ବନ୍ଧ କଣ? ତେଣୁ କଥା ତ ନିଶ୍ଚିତ ହବ, ଆସନ୍ତୁ ଆମମାନେ ଶୁଣିବା ଆପଣ ଭଗବାନଙ୍କୁ କଣ ବୋଲି ଭାବନ୍ତି। ନିରୁପମା ମାତାଜୀ ପ୍ରଥମେ କୁହନ୍ତୁ, ଭଗବାନଙ୍କ ସହିତ ଆପଣଙ୍କର କଣ ସମ୍ବନ୍ଧ? ମାତାଜୀ ଆପଣ ଅନମ୍ୟୁଟ୍ ହେଇଯାଆନ୍ତୁ। ମତେ ମତେ ଲାଗେ ଯେ ବହୁତ ବଡ ଆଶ୍ରା ଭରସା, ମାନେ ଯାହା ହେଇଥିବ ମୁଁ କହିଦେଲେ ମୋର ମୁଁ ତା ପର ମୁହୂର୍ତ୍ତରେ ବହୁତ ରିଲାକ୍ସ ଫିଲ୍ କରେ। ଆଚ୍ଛା ଆଚ୍ଛା ବୁଝିଲି, ମାନେ ଭଗବାନ ହଉଛନ୍ତି ପ୍ରଭୁ, ଭଗବାନ ହଉଛନ୍ତି ରକ୍ଷା ଈଶ୍ୱର, ସେ ଆମକୁ ନିଶ୍ଚିତ କଣ କରିବେ ନା ଆମର ଦାୟିତ୍ୱ ନେବେ। ବହୁତ ସୁନ୍ଦର ଭାବ। ଆଚ୍ଛା କିଛି ନୂଆ ଭକ୍ତଙ୍କୁ ପଚାରିବା, ବିଜୟଶ୍ରୀ ମାତାଜୀ। ହଉଛି ମୁଁ ଭଗବାନଙ୍କୁ ସେଇ ବେଳେ ବେଳେ ଗୋପାଳ ଯୋଉ ଅଛି ଗୋପାଳକୁ ମୁଁ ବେଳେବେଳେ ସାଙ୍ଗ ମାନେ ଗୋଟେ ଛୋଟ କୁନି ପିଲା ଭଳିଆ ଭାବେ, ଆଉ ନହେଲେ ସବୁବେଳେ ପ୍ରଭୁ ମାନେ ଭଗବାନ ବଡ ଇଏ କରି ପ୍ରଭୁ ହିସାବରେ ଭାବେ। କାରଣ ଆଚ୍ଛା ଗୋପାଳ ଯୋଉଟା ବାତ୍ସଲ୍ୟ ଭାବ ବି, ହଁ ଆଚ୍ଛା ଗୋପାଳକୁ ଟିକେ ବାତ୍ସଲ୍ୟ ଭାବ ବି ରହିଛି, ଐଶ୍ୱର୍ଯ୍ୟ ଭାବ ବି ରହିଛି। ବହୁତ ସୁନ୍ଦର ବହୁତ ସୁନ୍ଦର ବହୁତ ସୁନ୍ଦର। ଆଚ୍ଛା ୟୋଗେଶ ଗୋପୀନାଥ ପ୍ରଭୁ। ହରେ କୃଷ୍ଣ ପ୍ରଭୁ ଦଣ୍ଡ ପ୍ରଣାମ। ହଉଛି ଭଗବାନଙ୍କୁ ମୁଁ ପିତା ରୂପେ ମାନେ ମାନେ ତ ବହୁତ ସୁନ୍ଦର ବହୁତ ସୁନ୍ଦର ଭାବ, ବହୁତ ସୁନ୍ଦର, ମୁଁ କେବେ ଏକ୍ସପେକ୍ଟ କରିନଥିଲି ଏଇ ଉତ୍ତର, ବହୁତ ସୁନ୍ଦର ଭାବ। ହରିଦାସ ଠାକୁର ଏଇ ଭାବଟାକୁ ଲେଖିଛନ୍ତି, ସେ ମହାପ୍ରଭୁଙ୍କୁ ପିତା ବୋଲି କହିଛନ୍ତି। ବହୁତ ସୁନ୍ଦର ଗୋଟେ ସ୍ତୁତି ଅଛି, ସଚିର ନନ୍ଦନ ବାପ କୃପା କର ମୋରେ, କୁକୁର କରିଆ ରଖ ଭକ୍ତ ପଦ ଦ୍ୱାରେ। ହରିଦାସ ଠାକୁରଙ୍କର ଏତେ ବଡ ଦୈନତା, ସଚିର ନନ୍ଦନ ବାପ କୃପା କର ମୋରେ, କୁକୁର କରିଆ ରଖ ଭକ୍ତ ପଦ ଦ୍ୱାରେ। ଯୋଗେଶ ଗୋପୀନାଥ ପ୍ରଭୁ ବହୁତ ସୁନ୍ଦର ଉତ୍ତର, ହୃଦୟ ଜିତି ନେଲେ। ବାସ୍ତବରେ ଯେତେବେଳେ ଆମେ ବଡ ହେଇଯାଉ ସେତେବେଳେ ଆମେ ଭାବୁ ଆମର ପିତାମାତା ଆମ ପ୍ରତି ବୋଝ, କିନ୍ତୁ ଯେଉଁମାନେ ପ୍ରକୃତରେ ଭାଗ୍ୟବାନ ବ୍ୟକ୍ତି, ମୁଁ ଯାହାର ବ୍ୟବହାରରେ ବହୁତ ଖୁସି ହେଇଯାଏ, କାରଣ ଆଧ୍ୟାତ୍ମିକ ଜୀବନରେ ଆମର ପ୍ରାଚୀନ ସାଧୁମାନେ କୁହନ୍ତି ଯିଏ ବ୍ୟବହାର ଦେଇପାରିଲାନି ତାଠୁ କିଛି ଆଶା କରିବା କଥା ନୁହେଁ। ଆଧ୍ୟାତ୍ମିକ ଜୀବନ ହଉଛି ପ୍ରଥମେ ବ୍ୟବହାର, ଯାହାର ବ୍ୟବହାର ଠିକ ନାହିଁ ତାର କିଛି ଠିକ ନାହିଁ। ତେଣୁ ମୁଁ ଯଦି କାହାର ବ୍ୟବହାରରେ ବହୁତ ଖୁସି ହେଇଯାଏ, ମୁଁ ଭଗବାନଙ୍କ ପାଖରେ ତା ପାଇଁ ଏତିକି ଡାକେ ତାର ଆଧ୍ୟାତ୍ମିକ ଗୁରୁଙ୍କର ବିୟୋଗ ତା ଜୀବନରେ କେବେ ନ ହଉ। ଯେଉଁମାନେ ଆଧ୍ୟାତ୍ମିକ ଗୁରୁଙ୍କୁ ହରେଇଛନ୍ତି ସେମାନେ ଜାଣିଛନ୍ତି କେତେ ବଡ ନିଧିକୁ ସେ ହରେଇ ଦେଇଛନ୍ତି। ଯେମିତି ଯେତେ ପର୍ଯ୍ୟନ୍ତ ବାପା ଥାନ୍ତି ତାଙ୍କର ଗୁରୁତ୍ୱଟା ଅନୁଭବ ହୁଏନି, ଯିଏ ନିଜ ପିତାଙ୍କୁ ହରେଇଛି ତାକୁ ପଚାରିଲା ସେ କେତେ ବଡ, ଯାହା କୁହନ୍ତି ସମ୍ପତ୍ତିକୁ ପିତା ପତି ଏମାନଙ୍କ ବିୟୋଗରେ କେତେ ବଡ ଲସ୍, ପ୍ରତି ମୁହୂର୍ତ୍ତରେ ସେମାନଙ୍କ କଥା ମନେ ପଡେ। ମୋର ବାବା ଯଦି ଆଜି ଥାନ୍ତେ ତାହେଲେ ମୁଁ କେତେ ଖୁସିରେ ଥାନ୍ତି, ମୋର ଗୁରୁଦେବ ଯଦି ଥାନ୍ତେ ମୁଁ କେତେ ଖୁସିରେ ଥାନ୍ତି, ମୁଁ କେତେ କେତେ ସୁରକ୍ଷିତ ଥାନ୍ତି। କିନ୍ତୁ ଭଗବାନ ବାସ୍ତବରେ ସମସ୍ତଙ୍କର ପିତା, ଆଉ ସେ ହିଁ ଭଗବତ ଗୀତାରେ ଭଗବାନ କହିଛି। ବହୁତ ସୁନ୍ଦର ଉତ୍ତର ଯୋଗେଶ ଗୋପୀନାଥଙ୍କୁ। ଆଚ୍ଛା କଲ୍ୟାଣ କାଳିନ୍ଦୀ ଦେବୀ ମାତାଜୀ, ଆପଣ କଣ ଭାବନ୍ତି ଭଗବାନ ଆପଣଙ୍କର କିଏ? ହରେ ମାତାଜୀ କୃଷ୍ଣ ଆପଣ ପ୍ରଭୁ ଜୀ ଅନ୍ୟ ଆଜ୍ଞା, ମୁଁ ଭଗବାନଙ୍କୁ ସେବା କଲା ବେଳେ ମୁଁ ଭାବେ ମୁଁ କିଛି ଦୋଷ ତ୍ରୁଟି ଥାଏ, ମୁଁ ମାନେ ପୁତ୍ର ଭଳି ତାଙ୍କୁ ପାଳିଲା ଭଳିଆ ମୁଁ ମୋର ବାସି ପୁତ୍ର କେବେ ମାଆର ଦୋଷ ଦେଖେନି, ତେଣୁ ସେଥିରେ ପୁରା ଇଏ ରହିବା ଦରକାର। ପୁତ୍ର
ବାତ୍ସଲ୍ୟ ଭାବରେ ଭଗବାନ ଜମା ଦୋଷ ହିଁ ଦେଖନ୍ତି, ବାତ୍ସଲ୍ୟ ଭାବରେ କିଛି ତ୍ରୁଟି ହିଁ ନାହିଁ। ବହୁତ ସୁନ୍ଦର ଭାବ, ବହୁତ ସୁନ୍ଦର। ଆଉ ମା ମାନଙ୍କର ଏଟା ସ୍ୱାଭାବିକ ଭାବ ରହିବା ଦରକାର, ବହୁତ ସୁନ୍ଦର। ଆଉ ଏଇ କଥାକୁ ସନାତନ ଗୋସ୍ୱାମୀ ଦଶମ ସ୍କନ୍ଦ ଷଷ୍ଠ ଅଧ୍ୟାୟରେ ପ୍ରତିପାଦନ କରିଛନ୍ତି। ସେ କହିଛନ୍ତି, ଭଗବାନ ହେ କୃଷ୍ଣ ଆପଣଙ୍କୁ ଆପଣ ପୁତନାକୁ ମାଆର ଗତି ପ୍ରଦାନ କରିଦେଲେ। ଯୋଉ ପୁତନା ବିଷ ପିଏ ପାଇଁ ପିଏକି ଆପଣଙ୍କୁ ମାରିବାକୁ ଆସିଥିଲା, ଆପଣ ତାକୁ ମାଆର ଗତି ପ୍ରଦାନ କଲେ। ଯୋଉ ଭକ୍ତମାନେ ଘରେ ପ୍ରତିଦିନ ଆପଣଙ୍କୁ ବହୁତ ଶ୍ରଦ୍ଧାର ସହିତ କ୍ଷୀର ଦଉଛନ୍ତି, ସର ଦଉଛନ୍ତି, ଆପଣଙ୍କୁ ବିଭିନ୍ନ ଦ୍ରବ୍ୟ ଦଉଛନ୍ତି, ଆପଣ ତାଙ୍କୁ କି ଗତି ପ୍ରଦାନ କରିବେ? ତାପରେ ନିଜେ ହିଁ ସନାତନ ଗୋସ୍ୱାମୀ ଉତ୍ତର ଦଉଛନ୍ତି, ପ୍ରଭୁ ଆପଣଙ୍କ ପାଖରେ ତାଙ୍କୁ ଦବା ପାଇଁ କିଛି ନାହିଁ, ଆଉ ଆପଣ କଣ କରିବେ ନା ତାଙ୍କ ସ୍ନେହ ବନ୍ଧନରେ ବାନ୍ଧି ହେଇଯିବେ। ତେଣୁ ଭକ୍ତ ଆପଣ ମାନଙ୍କୁ କହିବାର ଉଦ୍ଦେଶ୍ୟ ହେଉଛି ଯେ ଆମମାନେ ସବୁବେଳେ ଚରିତ୍ର ଗୁଡା ଶୁଣିବା ଦରକାର। ଯେଉଁମାନେ ଉତ୍ସାହୀ ଭକ୍ତ ସେମାନଙ୍କର କଥା ଶୁଣିବା ଦରକାର, ତାହେଲେ ଆମର ବିଶ୍ୱାସଟା କଣ ହବ ନା ପରିପକ୍ୱ ହବ। ଅବଶ୍ୟ ରାଖିବେ କୃଷ୍ଣ ବିଶ୍ୱାସ ପାଳନ, କାରଣ ବର୍ତ୍ତମାନ ସମୟଟା ବହୁତ ଭୟଙ୍କର ହେଇଗଲାଣି। ଏଇ ସ୍ୱାର୍ଥପର ଦୁନିଆରେ ସମସ୍ତେ ଅନ୍ୟକୁ ଠକିବାକୁ ବସିଛନ୍ତି, ସମସ୍ତେ ଅର୍ଥ ଯାହା କୁହନ୍ତି ପ୍ରତିଷ୍ଠା ପୂଜାର ଅନ୍ଧ ହେଇଯାଉଛନ୍ତି ଆଧ୍ୟାତ୍ମିକ ଜୀବନରେ, ଆଉ ବାହ୍ୟ ଜଗତ କଥା କଣ କହିବା। ତେଣୁ ଯେତେବେଳେ ଆମେ ଉନ୍ନତ ଭକ୍ତମାନଙ୍କର ସଙ୍ଗ କରିବା, ଆମର ସେତେବେଳେ ବିଶ୍ୱାସ ହେଇଯିବ ଯେ ହଁ ପ୍ରଭୁ ଅଛନ୍ତି, ଆଉ ଭଗବାନ ନିଶ୍ଚିତ ମୋର କଣ କରିବେ ଦାୟିତ୍ୱ ନେବେ। ତେବେ ଦାମୋଦର ହରି ପ୍ରଭୁ, ଆପଣ ଭଗବାନଙ୍କ ସହିତ କଣ ସମ୍ବନ୍ଧ ମାନନ୍ତି? ହରି କୃଷ୍ଣ ପ୍ରଭୁଜୀ, ଦଣ୍ଡାତ ପ୍ରଣାମ। ମୋର ଗୋଟେ ହୁଏ, ଆମର ଶ୍ରୀ ଗୌରଗୋବିନ୍ଦ ମହାଜୀ ଗୁରୁଦେବ ସବୁବେଳେ କୁହନ୍ତି, ଆମ ଯେତେ ପ୍ରକାର ସମ୍ବନ୍ଧୀ ଅଛି ସେ ସମ୍ବନ୍ଧୀ ଭିତରେ ଯୋଉ ସୁହୃଦାମ ସର୍ବପ୍ରଥମ ଏ ଶ୍ଳୋକଟା କୁହନ୍ତି ସବୁବେଳେ ପ୍ରତି ଲେକ୍ଚରରେ, ଯୋଉ କି ପବ୍ଲିକରେ ବି, ପଦଯାତ୍ରାରେ ବି, କ୍ଲାସରେ ବି, ବିଦେଶରେ ବି, ସେ ସବୁବେଳେ କହୁଛନ୍ତି ବୈଷ୍ଣବ ଆମର ବନ୍ଧୁ ଆଉ କୃଷ୍ଣ ଆମର ବନ୍ଧୁ। ଯେତେ ପ୍ରକାର ଆମର ବନ୍ଧୁ ଭିତରେ ଏଇ ଦୁଇ ଜଣ ହଉଛନ୍ତି ଆମର ପରମ ବନ୍ଧୁ। ବନ୍ଧୁ ବହୁତ ପ୍ରକାର ହେଇପାରନ୍ତି, ଯେମିତି ଭଗବାନଙ୍କର ବନ୍ଧୁ ହଉଛନ୍ତି ସୁଗ୍ରୀବ, ଭଗବାନଙ୍କର ବନ୍ଧୁ ହଉଛନ୍ତି ସୁଦାମା, ଭଗବାନଙ୍କର ବନ୍ଧୁ ହଉଛନ୍ତି ସୁବଳ ସଖା। ତ ଆପଣ କିଭଳି ବନ୍ଧୁ ଭାବନ୍ତି ଭଗବାନ? ଆଜ୍ଞା ପ୍ରଭୁ, ଦାସ୍ୟ ବନ୍ଧୁ। ଦାସ୍ୟ ବନ୍ଧୁ, ହଁ ବହୁତ ସୁନ୍ଦର, ବହୁତ ସୁନ୍ଦର। ଆଚ୍ଛା ବଢିଆ, ଯମୁନା ଦେବୀ ମାତାଜୀ, ଆପଣ କଣ ଭାବନ୍ତି ଭଗବାନ? ଆପଣଙ୍କର କିଏ କଣ ସମ୍ବନ୍ଧ? ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ। ପ୍ରଭୁଜୀ, ମୁଁ ଭଗବାନଙ୍କୁ ପିତା ମାତା ସବୁକିଛି ଭାବରେ ଗ୍ରହଣ କରିଥାଏ, ସବୁ ସୁଖ ଦୁଃଖ ସବୁବେଳେ ଆଶ୍ରୟ ମା। ନେଇଥାଏ ଆପଣ କୋଉଠି କୋଉଠି କୋଉଠୁ ଏଇ କୋର୍ସ କରୁଛନ୍ତି, କୋଉଠି ରୁହନ୍ତି ଆପଣ? ବର୍ଷାନା ସତସଙ୍ଗ ମୋଟୋରୀ ଆଉଟପୋଷ୍ଟ କୋଉଠୁ କହିଲେ? ଆମର ମୋଟୋରୀ ଡେଲାଙ୍ଗ ମୋଟୋରୀ। ଓ ମୋଟ, ଆଚ୍ଛା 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 ଆଚ୍ଛା, ବହୁତ ସୁନ୍ଦର, ବହୁତ ସୁନ୍ଦର ଭାବ, ବହୁତ ସୁନ୍ଦର। ଆଚ୍ଛା, ଆଚ୍ଛା, ଜାହ୍ନବା ପ୍ରିୟା ମାତାଜୀ, ଆପଣ ଭଗବାନଙ୍କ ସହିତ କଣ ସମ୍ବନ୍ଧ ମାନନ୍ତି? ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ। ହରେ କୃଷ୍ଣ, ହଁ ପ୍ରଣାମ ପ୍ରଣାମ, ଭଗବାନ କୁହନ୍ତୁ। ଭଗବାନଙ୍କୁ ନିଜ ଛୋଟ ଛୁଆ ଭଳିଆ ଭାବେ, କୃଷ୍ଣ ବଳରାମଙ୍କୁ ଖାସ କରି, ଓ ଆଉ ତାଙ୍କର ଆଚ୍ଛା, ବି ତାହେଲେ ସେତେବେଳେ ଟ୍ୱିନ୍ସ ଆଜି ବି ଆପଣଙ୍କର, ଆଜ୍ଞା ମୁଁ କହିଲି ଆପଣଙ୍କର ଟ୍ୱିନ୍ସ ତାହେଲେ, ଜଣେ ନାହିଁ ଦି ଜଣ, ଦି ଜଣ ନାଇଁ, ପୁଅ ଦୁଇ ଆମର। ଜଣ ଯାକ, ଦୁଇ ଜଣ ମାନେ ଆମର ଭୁବନେଶ୍ୱର ଇସ୍କନର କୃଷ୍ଣ ବଳରାମ ହିଁ ମୋର ସବୁକିଛି। ଆଉ ବହୁତ ସୁନ୍ଦର, ଆପଣଙ୍କର ଗୋଟେ ପୁଅ ନାହିଁ, ଦିଟା ପୁଅ ତାହେଲେ, ପରିଶ୍ରମ ସେବା ତାହେଲେ ଦି ଗୁଣା ହବା ଦରକାର। ବହୁତ ସୁନ୍ଦର, ବହୁତ ଆଜ୍ଞା, ସୁନ୍ଦର ଭାବ। ଆଜି ଆଜି ତେଣୁ ପ୍ରଭୁଜୀ ଗୋଟେ କଥା କହିବାକୁ ଚାହୁଁଛି। ତ ଆମର ଆଜି ସେବା ଥିଲା 3ଟା ବେଳେ, ଯୋଉ ସନ୍ଧ୍ୟା ଭୋଗଟା, ତ ଛେନାରେ ମିଠା କରିବାର ଥିଲା, ଛେନା ଗଜା। ମତେ ଏକ୍ଚୁଆଲି ଏତେ ଜଣା ନାହିଁ, ଫିର ବି ଚେଷ୍ଟା କଲି। ମୁଁ କହିଲି କୃଷ୍ଣ ବଳରାମଙ୍କ ଇଚ୍ଛା, ସେ ଯଦି ଭଲ ସେ ଚାହୁଁଥିବେ ହବ ଆଉ। ଠିକ ବି ସେଇଟା ପରଫେକ୍ଟ ହେଲା, ପାଇଲା ପରେ ଜାଣିବ ଆଉ। ସବୁ ମାତାଜୀ ବହୁତ ମାନେ କଲେ ସୁନ୍ଦର, ଭଲ ହେଇଛି। ବହୁତ ସୁନ୍ଦର ମାତାଜୀ, ସବୁବେଳେ ଭଗବାନ କୃଷ୍ଣ ବଳରାମ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ସମସ୍ତେ ଜୀବନର ଉଦ୍ଦେଶ୍ୟ ହେଉଛି ଯେ ଦେଖନ୍ତୁ, ଆମେ ଯଦି ଆମେ କଥା ଶୁଣିବା ତାହେଲେ ଆମର ସବୁ ଜିନିଷ ଗୁଡାକ ପରିପୂର୍ଣ୍ଣ ହେଇପାରିବ। କଥା ଯଦି ନ ଶୁଣିବା ସେଇ ସେବା ମିଳିବ,
କିନ୍ତୁ ତାର ଦୁରୁପଯୋଗ ହବ, ବୁଝିପାରୁଛନ୍ତି? ମନରେ ଅହଙ୍କାର ଆସିବ, ମୁଁ ବହୁତ ସେବା କରୁଛି, ବା ବିଶ୍ୱାସ କଟିଯିବ। କିନ୍ତୁ ଯଦି ଆମେ କଥା ଶ୍ରବଣ କରିବା, ତାହେଲେ ଆମେ ବଡ ଶ୍ରଦ୍ଧାର ସହିତ, ବଡ ସାବଧାନର ସହିତ ଆମେ କଣ ହବା ନା ଭକ୍ତି ଜୀବନରେ ଅଗ୍ରଗତି କରିବା। ତେବେ ଶୁଭାଙ୍ଗୀ ମାତାଜୀ ପଢୁଥିଲେ ନା? ଶୁଭାଙ୍ଗୀ ମାତାଜୀ ଆପଣ ପଢନ୍ତୁ ତାପର ଲାଇନ ଟୁ, ସଖ୍ୟ ଭକ୍ତିର। ସେ ଦିବ୍ୟ ଜୀବନ ସ୍ତର ଲାଭ କରିବାର ବିଶ୍ୱାସ ରଖିଥାଏ। ଦ୍ୱିତୀୟ ପ୍ରକାରର ସଂଖ୍ୟା ଭକ୍ତି ହେଉଛି ପରମ ପୁରୁଷ ଭଗବାନଙ୍କର ଶୁଭାକାଂକ୍ଷୀ ହେବା। ଭଗବତ ଗୀତାରେ କୁହାଯାଇଛି, ପ୍ରଚାରକୁ ଭଗବାନ ଅତ୍ୟନ୍ତ ପ୍ରିୟବୃତ୍ତ ବୋଲି ଗ୍ରହଣ କରନ୍ତି। ଗୀତାରେ ନିଗୁଢ ବାର୍ତ୍ତା ଜନସାଧାରଣଙ୍କ ମଧ୍ୟରେ ପ୍ରଚାର କରୁଥିବା ବ୍ୟକ୍ତି କୃଷ୍ଣଙ୍କର ଏପରି ପ୍ରିୟ ଯେ ମନୁଷ୍ୟ ସମାଜରେ କେହି ତା ସହିତ ସମାନ ହେବ ନାହିଁ। ଠିକ ଅଛି ମାତାଜୀ। ରଶ୍ମିକାନ୍ତ ପ୍ରଭୁ, ହରେ କୃଷ୍ଣ। ରଶ୍ମିକାନ୍ତ ପ୍ରଭୁ ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ ପ୍ରଭୁଜୀ। ପ୍ରଭୁ ଆପଣ ପଢିପାରିବେ? ବହି ଅଛି ଆପଣ ପାଖରେ? ଆଜ୍ଞା, ମୁଁ ଏବେ ଆସିକି ବାହାରେ ଥିଲି, ଜଷ୍ଟ ଆସିକି ପହଞ୍ଚିଲି। ଠିକ ଅଛି, ଠିକ ଠିକ ଅଛି। ସସ୍ମିତା ମାତାଜୀ ପଢିପାରିବେ? ଠିକ ଅଛି, ପଢ। ଗୋଟେ ମିନିଟ୍। ଦ୍ରୌପଦୀ, ଠିକ ଅଛି, ଆପଣ ନେକ୍ସଟ ପାରାଗ୍ରାଫ ପଢିବେ। ପ୍ରମୋଦାନନ୍ଦ ଗୋପାଳ ପ୍ରଭୁ ଆପଣ ପଢନ୍ତୁ। ମହାଭାରତରେ ଦ୍ରୌପଦୀ କହିଛନ୍ତି, ହେ ଗୋବିନ୍ଦ, ଆପଣଙ୍କର ଭକ୍ତ କେବେ ପରାଜିତ ହେବ ନାହିଁ ବୋଲି ଆପଣ ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ସେ ଉକ୍ତିକୁ ବିଶ୍ୱାସ କରେ ଏବଂ ସେହି କାରଣରୁ ସମସ୍ତ ପ୍ରକାର ବିପଦ ସମୟରେ ମୁଁ କେବଳ ଆପଣଙ୍କ ପ୍ରତିଶ୍ରୁତି ସ୍ମରଣ କରେ ଏବଂ ସେହିପରି ଭାବରେ ଜୀବନଯାପନ କରେ। ଏହାର ତାତ୍ପର୍ଯ୍ୟ ହେଲା, ଦ୍ରୌପଦୀ ଏବଂ ତାଙ୍କର ପଞ୍ଚସ୍ୱାମୀ ପାଣ୍ଡବଙ୍କୁ ଦୁର୍ଯ୍ୟୋଧନ ଅନ୍ୟମାନେ ମହାବିପଦରେ ପକାଇଛନ୍ତି। ସେ ବିପଦ ସବୁ ଏପରି ଭୟଙ୍କର ଯେ ଆଜୀବନ ବ୍ରହ୍ମଚାରୀ ଓ ମହାଯୋଦ୍ଧା ଭୀଷ୍ମଦେବ ମଧ୍ୟ ସେମାନଙ୍କ କଥା ଭାବି କେବଳ ବେଳେବେଳେ ଅଶ୍ରୁପାତ କରିଛନ୍ତି। ସର୍ବଦା ବିସ୍ମିତ ହେଉଥିଲେ ଯେ ପାଣ୍ଡବଗଣ ଅତ୍ୟନ୍ତ ଧର୍ମପରାୟଣ ହୋଇଥିଲେ ମଧ୍ୟ, ଦ୍ରୌପଦୀ ଲକ୍ଷ୍ମୀ ସଦୃଶା ହୋଇ ମଧ୍ୟ, ଶ୍ରୀକୃଷ୍ଣ ସେମାନଙ୍କ ସଖା ହୋଇଥିଲେ ମଧ୍ୟ, ସେମାନଙ୍କୁ ଏପରି କଠିନ ବିପଦରେ ପଡ଼ିବାକୁ ହୋଇଥିଲା। ସେମାନଙ୍କ ବିଭିନ୍ନ ଧରଣର ହୋଇନଥିଲା, ମଧ୍ୟ ଦ୍ରୌପଦୀ କେବେ ହତୋତ୍ସାହିତ ହୋଇନଥିଲେ। ଜାଣିଥିଲେ ଶ୍ରୀକୃଷ୍ଣ ସେମାନଙ୍କୁ ସଖା ହୋଇଥିବାର ଅବଶେଷରେ ସେମାନେ ରକ୍ଷା ପାଇଯିବେ। ତେଣୁ ଶ୍ରୀମଦ୍ ଭାଗବତମ୍ ପ୍ରଥମ ସ୍କନ୍ଦରେ ବର୍ଣ୍ଣନା କରାଯାଇଛି, ଭୀଷ୍ମଦେବ ଯେତେବେଳେ ଯୁଧିଷ୍ଠିର ମହାରାଜଙ୍କୁ ଦେଖିଛନ୍ତି, ସେଠି ବହୁତ ସୁନ୍ଦର ଶ୍ଳୋକ କହିଛନ୍ତି। ସେ କହୁଛନ୍ତି, ଅହୋ କଷ୍ଟମ୍ ଅହୋ ଅନ୍ୟାୟମ୍ ଯତ୍ ଜୁୟମ୍ ଧର୍ମ ନନ୍ଦନ। କେତେ ବଡ ଅନ୍ୟାୟର ବିଷୟ, କେତେ ବଡ କଷ୍ଟର କଥା ଯେ ଯେଉଁମାନେ ଧର୍ମ ଆଧ୍ୟାତ୍ମ ପଥରେ ରହିକି ବି ସେମାନେ ଏତେ କଷ୍ଟ ପାଇଲେ ଜୀବନରେ। ବେଳେବେଳେ ଆମେ ଦେଖୁ ଯେ ଆମେ ଭକ୍ତି କରୁଛେ, କିନ୍ତୁ ଆମ ଜୀବନରେ ବହୁତ ପ୍ରକାର ବିପଦ ଆସୁଛି। କିନ୍ତୁ ଆମେ ବୁଝିବାକୁ ପଡିବ ଯେ ଆମର ଯଦି ଆଧ୍ୟାତ୍ମିକ ପଥରେ ନଥାନ୍ତେ, ତାହେଲେ ଆମେ ଆହୁରି କଷ୍ଟ ପାଇଥାନ୍ତୁ। ଭଗବାନଙ୍କ ପଥରେ ପଥିକ ହେଇଥିବା ଯୋଗୁଁ ଅନେକ ଭୟଙ୍କର ବିପଦ ବହୁତ କମରେ କଣ ହୁଏ, ଭଗବାନ ତାକୁ ସମାଧାନ କରିଦିଅନ୍ତି। ଯେତେବେଳେ ବର୍ଣ୍ଣନା ଅଛି, ଭଗବାନ କଣ କଲେ ଯେ କୁରୁକ୍ଷେତ୍ର ଯୁଦ୍ଧ ପରେ ଅର୍ଜୁନଙ୍କୁ କହିଲେ ଯେ ଅର୍ଜୁନ ତୁମେ କଣ କର ନା, ପ୍ରଥମେ ରଥରୁ ଓହ୍ଲେଇ ଯାଅ। ତ ଅର୍ଜୁନ ଏଥିରେ ରାଜି ହଉନଥିଲେ। ଭଗବାନ ତାକୁ କହିବା ପରେ ଯେତେବେଳେ ଅର୍ଜୁନ ରଥରୁ ଓହ୍ଲେଇ ଗଲେ, ଅର୍ଜୁନଙ୍କର ସେ ରଥଟା ପୁରା ସମ୍ପୂର୍ଣ୍ଣ ରୂପେ ଜଳିଗଲା। ତେଣୁ ଆମ ଜୀବନରେ ମୋର କହିବାର ଉଦ୍ଦେଶ୍ୟ ହେଉଛି, ଆମ ଜୀବନରେ ଅନେକ ପ୍ରକାର ବାଧାବିଘ୍ନ ବିପଦ ଆସେ। ଏଇ ଭକ୍ତି ଜୀବନରେ ଭକ୍ତିକୁ ଆଚରଣ କରିବା ଦ୍ୱାରା ଆମେ କଣ ହଉ ଅନେକ ସୁରକ୍ଷା ଲାଭ କରିପାରୁ। ତାପର ପାରାଗ୍ରାଫ ପଢିବେ ଆମର ପ୍ରଭୁ ରଶ୍ମିକାନ୍ତ ପ୍ରଭୁ। ହରେ କୃଷ୍ଣ, ରଶ୍ମିକାନ୍ତ ପ୍ରଭୁ। ଆଜ୍ଞା ପ୍ରଭୁଜୀ, ସରି ପ୍ରଭୁଜୀ, ଅଧ୍ୟାୟ ପ୍ରଭୁଜୀ ମୋତେ ମନେ ନାହିଁ। ଭକ୍ତି ରସାମୃତ ସିନ୍ଧୁ ଅଧ୍ୟାୟ 11, ପେଜ୍ ନମ୍ବର 99, ପାରାଗ୍ରାଫ 2, ଶ୍ରୀମଦ୍ ଭାଗବତମ୍ ଏକାଦଶ ସ୍କନ୍ଦରେ ଦ୍ୱିତୀୟ ଅଧ୍ୟାୟ 53 ନମ୍ବର ଶ୍ଳୋକରେ ଏକ ଅନୁରୂପ ଭକ୍ତି
उक्ति रही। आज्ञा आज्ञा। श्रीमद भागवतम एकादश स्कंद 11.2.53 रे एक अनुरूप भक्ति रही जो थी ऋषभ ऋषभ राज पुत्र हबि महाराज निमि को कहिसंती हे राजा जो व्यक्ति परम पुरुष पाद पद्म सेवारु मुहूर्ते मात्र विचलित तो हुए ना इंद्र भली महान देवतागण मध्य जो पाद पद्म सेवा इच्छा करती एवं दृढ़ विश्वास रखे जे एहाठारु बलि अधिक किसी पूजा करिवार किंबा आकांक्षा करिवार नाही तांकु प्रथम श्रेणी रो भक्त कुआ जाए। श्री रूप गोस्वामी कहि ठीक अछि ठीक अछि ठीक अछि ठीक अछि। तेणु एठी वर्णना करा होछि भागवतम रे जे वास्तव रे जो माने भगवान कर सेवारु विचलित होंति नाही सेमानंकु कोन कुआ जाए प्रथम श्रेणी रो भक्त बोली कुआ जाए। जेमथि हम देखिबा श्रीवास पंडित पुत्र मृत्यु होती तथापि श्रीवास पंडित महाप्रभु सेवा पाई व्याकुलित अच्छा पुत्र मृत्यु मान मान दारुण दुख को मध्य से माने सह्य करते भगवान भक्ति करिया पाई उत्साहित रुहन से मान को प्रथम श्रेणी भक्त बोली कहा जाए। ठीक अच्छे नेक्स्ट पाराग्राफ योगेश गोपीनाथ प्रभु पढ़ा समय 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 देखा जाए जे प्रभु श्रील रूप गोस्वामी कहते पूर्व पाराग्राफ श्रील रूप गोस्वामी कहते जो कनिष्ठ भक्त सामान्य टिके भगवत प्रेम जाग्रत हो भक्ति मार्ग में गति करने निश्चित भाव उपयुक्त प्रार्थी अटंती जितेबाला से दृढ़ भाव भक्तिपूर्ण सेवार एकनिष्ठ होजे ସେତେବେଳେ ସେହି ଅବସ୍ଥା ତାଙ୍କର ଭକ୍ତିର ଗୋପନୀୟ ଅଂଶ ହୋଇଯିବ। ସମୟ ସମୟରେ ଏହା ଦେଖାଯାଏ ଯେ ଜଣେ ଶୁଦ୍ଧ ଭକ୍ତ ଭଗବାନଙ୍କର ବିଶ୍ୱସ୍ତ ସଖା ରୂପେ କାର୍ଯ୍ୟ କରିବାକୁ ମନ୍ଦିର ମଧ୍ୟରେ ଶୟନ କରେ। ଯଦିଓ ବିଧି ନିଷେଧ ଅନୁସାରେ ସେହି କେହି ପରମ ପୁରୁଷ ଭଗବାନଙ୍କ ମନ୍ଦିରରେ ଶୋଇବା କଥା ନୁହେଁ, ତଥାପି ଭଗବାନଙ୍କର ପ୍ରତି ସ୍ୱତଃସ୍ଫୂର୍ତ୍ତ ଏପରି ପ୍ରେମକୁ ସଖ୍ୟ ଭକ୍ତିର ଅନ୍ତର୍ଭୁକ୍ତ କରାଯାଇପାରେ। श्रीमद भागवत एकादश आत्मनिवेदन तेणु सख्य भाव कौन हुए भगवान सहित समान स्थिति अनुभूति पल सख्य भाव एवं जमी मंदिर विश्राम करने आदि ये हूँ सख्य भाव एक लक्षण। तेणु दास्य एवं सख्य दुईटी भाव गला जो थे कि भगवान को धीरे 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 इंद्रिय तृप्ति तो रही सहित प्रेमपूर्ण सेवा मध्यम धीरे धीरे आम कौन हवा ना उन्नत स्थित को जापर तेज आज बाणी को ये विराम दौचे आगामी काली आम मैंने बाकी अध्याय आपण मैंने स्वाध्याय करके आसपे बहुत कम समय भितर बाकी पॉइंट गुड को आम चर्चा काली करवा आपण मानक जदि संभव हम मुझे प्रथम भक्ति रसामृत सिंधुर श्लोक टी को पठेबी एवं काली ए विषय को संक्षिप्त चर्चा करी जो चारोटी श्लोक रही शेष चार दिन रे आम मैंने चारोटी श्लोक को पुंखानुपुंख भाव में काली टी अधिका समय मुझे पढ़ेबी आपण मैंने प्रस्तुत होकर आसवे एवं जी रही सेवा दायित्व से पोस्ट करदे व्हाट्सएप ग्रुप आगामी काली संध्या 7 क्लास हरे कृष्ण मंशा कल्प।